हेलो एवरीवन, वेलकम टू R247। R247 रो ओडिया यूट्यूब चैनल को मु विभूति दास आपन समस्त वेलकम करूछि। पिला मन सेशन को स्टार्ट करबा। आज हमें 14 अक्टूबर किछ इंपोर्टेंट करंट अफेयर क्वेश्चन डिस्कशन करे पय जाउछे। एंड आज रो सेशन तमर अपकमिंग एग्जाम पय बहुत हेल्पफुल हबो। फटाफट लिंक को टिके शेयर कर दियो। मैक्सिमम टू मैक्सिमम लाइव लर्नर को सेशन अटैच करा। पिला मन आज बहुत बड़ा बड़ा क्वेश्चंस लेके आसे एंड तुमन सहित डिस्कशन करबि। ओके, टाइम वेस्ट करिबानी। आशा करिबी तो समस्ते लिंक को शेयर कर दियो। जो माने भी लिंक को शेयर करिनो अबे ही लिंक को शेयर कर दियो। तुम संग मानक सहित फटाफट लिंक को टिके शेयर कर दियो। बोलानी जल्द जल्द लिंक को टिके शेयर कर दियो। एंड मैक्सिमम मैक्सिमम लाइव लर्नर को सेशन अटैच कराओ। आशुतोष, वेरी गुड मॉर्निंग। चंदन, अजय, ज्योतिर्मयी, विचित्र, सुधीर, वीरेन्द्र, सस्मिता, बनीता, सावित्री, गायत्री, देवस्मिता, सत्यवती, शिल्पा, प्रतिज्ञा, वेरी गुड मॉर्निंग टू ऑल। वेरी गुड मॉर्निंग पिला माने। आज हमें 14 अक्टूबर रो मोस्ट इंपोर्टेंट करंट अफेयर क्वेश्चन डिस्कशन करया पय जाउछे। ओके, आज रो सेशन तुम्हार एग्जाम पे बहुत हेल्पफुल हबो। लिंक को टिके शेयर करो। मैक्सिमम टू मैक्सिमम लाइव लर्नर को सेशन अटैच करा। पिला माने तुम समस्त लिंक को मिस्ट्री लिंक को स्टेटस रे दियो, व्हाट्सएप स्टेटस रे लिंक को दियो। ओके, श्वेता, कृष्ण, ऑल स्टूडेंट जो माने मत लाइव सुनछो, वेरी गुड मॉर्निंग पिला माने। वेरी गुड मॉर्निंग। सुप्रभात आटा ओडिया प्लेटफार्म को तुम समस्त को स्वागत। ओके पिला माने, आजर मोटेसनाल थट रोचे तुम जाच एंड एव्री डे तुमको मोटेट करने गोटे गोटे मोटेसनाल थट नहीं आसता। एंड आज तुमको मोटेट करने गोटे बहुत सुंदर मोटेसनाल थट नहीं आस। एंड आज मोटेसनाल थट तुम्हारा रोच सम्मान किए दे न दे से किसी जाए से ना, कितु तुम्हें तुम कर्तव्य कर चल, समय तार ठीक सठिक जवाब दब। ये पे सम्मान किए दौर कि न दौर से केबे भी देखनी पिला माने। तुम्हें कौन एंड तुम कर्तव्य कौन, तुम कर्तव्य कर चल, तुम कम कर चल पिला माने। टाइम आसीबो पिला माने, से टाइम ही तार सठिक जवाब दबो, से समय ही तुमको सठिक जवाब दे दबो। क्लियर, ऑल क्लियर पिला माने, बुझ पारल? चलो वेरी गुड, बहुत बढ़िया। तो आशा करबि मोटिवेशनल थॉट तुमको बहुत मोटिवेट कर दबो। ओके, आगुक बढ़िबा पिला माने। यस, R247 रो आप प्ले स्टोर अवेलेबल अच्छे। प्ले स्टोर तुम R247 रो आप को इनस्टल कर क्लासेस को आप थ्रू कर पारियो पिला माने। क्लियर, एंड टेलीग्राम चैनल रे जॉइन करो अपडेट इनफॉरमेशन पाई एंड पीडीएफ पाई एंड वैकेंसीज रिलेटेड इनफॉरमेशन, बेच रिलेटेड इनफॉरमेशन तुम्हें समस्ते टेलीग्राम चैनल रो पाई जो पिला। तो आडा ओडिया टेलीग्राम चैनल रे जॉइन करया पे जमार भूलिबनी। एबे ही जाओ टेलीग्राम चैनल जॉइन करो। ओके क्लियर, एंड आडा ओडिया यूट्यूब चैनल जो चैनल रे तुम्हें क्लासेस कंटिन्यू करुछ से चैनल को मध्य सब्सक्राइब जदि करिनो सब्सक्राइब कर दियो। ओके, सेशन को स्टार्ट करिबो। वेरी गुड मॉर्निंग सुजाता एंड वेरी गुड मॉर्निंग टू ऑल। फटाफट लिंक को टिके शेयर करियो पिला माने। मैक्सिमम टू मैक्सिमम लाइव लर्नर को आजर सेशन रे अटैच कराइबो। ओके चलो सेशन को स्टार्ट करि देबा पिला माने। वेरी गुड, सेशन को स्टार्ट करिबा। एंड तुम समस्त जानि रखे दरकार पिला माने, आज होची कोन तो समस्त कंसंट्रेट करिके सन दरकार। स्टैंडर्डाइजेशन डे ठीक अछि, आज होची कोन पिला माने तुम समस्त कंसंट्रेट करिके सुना दरकार। ऑडियो वीडियो क्लियर अछि बट कंफर्म कर देले। ऑडियो वीडियो क्लियर अछि कि पिला माने? ऑडियो वीडियो क्लियर अछि? चलो वेरी गुड। एंड आज को डे पिला माने, फर्स्ट टाइम आज आज डे ऊपर डिस्कशन करबा। तुम जानै छौ इच एंड एवरी डे गोटे इंपोर्टेंट डे ऊपर डिस्कशन करथे, से डे रो इंपोर्टेंस ऊपर हम जानिबा। तो आज होची पिला माने तुम समस्त कंसंट्रेट करिके सुना दरकार। वर्ल्ड स्टैंडर्ड्स डे पिला माने आज होची वर्ल्ड्स स्टैंडर्ड्स डे। वर्ल्ड स्टैंडर्ड डे ठीक अच्छे। तो वर्ल्ड स्टैंडर्ड डे को आम के ऑब्जर्व करूचे, कंसंट्रेट करके सुना दरकार। वर्ल्ड स्टैंडर्ड डे को पिला माने आम ऑब्जर्व करूचे। क्लियर, जोटा कि आम कह 14 अक्टूबर बुझिपाल। तो 14 अक्टूबर आम वर्ल्ड स्टैंडर्ड डे को ऑब्जर्व करूचे, मीन्स आज दिन डे को ऑब्जर्व कर। तर मेन ऑब्जेक्टिव कौन? द एम द डे एम टू रेज अवेयरनेस अबाउट द इंपोर्टेंस ऑफ स्टैंडर्डाइजेशन टू ग्लोबल इकोनॉमी अमंग द कंज्यूमर्स ठीक अच्छे, रेगुलेटर एंड इंडस्ट्री ठीक अच्छे। तो इंपोर्टेंस ऑफ स्टैंडर्डाइजेशन, तो स्टैंडर्डाइजेशन इंपोर्टेंस ऊपर एवार करने पाने, स्टैंडर्डाइजेशन इंपोर्टेंस ऊपर एवार करने डे को सेलिब्रेट करा से। जदि आम कह इंटरनेशनल ऑर्गेनाइजेशन फॉर स्टैंडर्डाइजेशन हेडक्वार्टर को जगह अच्छी जेनेवा स्विट्जरलैंड अच्छी। एंड तुमको मन रखा दरकार
फाउंडेड होता है 23 February 1947 फाउंडेड होता कौटी लंडन यूनाइटेड किंगडम ने तो आज डे रोच पाला आज अक्टोबर 14 एंड आज हूँ वर्ल्ड स्टैंडर्ड डे एंड अक्टोबर 14 को वर्ल्ड स्टैंडर्ड डे हिसाब से ऑब्जर्व करुचे जी कह स्टैंडर्ड डे को ऑब्जर्व कर तरह इंपोर्टेंस मीन्स कौन पे कहीं डे को आम ऑब्जर्व करुचे कनसनट्रेट कर डे एम्स टू रेज अवेयरनेस अबाउट द इंपोर्टेंस ऑफ स्टैंडर्डाइजेशन तो स्टैंडर्डाइजेशन रो इंपोर्टेंस ऊपर एवार करिबा पिला माने ठीक अछि काउकु कने कंज्यूमर्स मानकु एवार करिबा ए होछि तारो मेन ऑब्जेक्टिव पिला माने ऑल क्लियर बुझि परिलो ये सन पिला माने त एडा बि गुडी इंपोर्टेंट क्वेश्चन त मान पई बनि परे ठीक अछि आगु को जिबा त आजिर डे बिषय हम जानिले वर्तमान हम क्वेश्चन ऊपर डिस्कशन करिबा अच्छा फर्स्ट क्वेश्चन त मान पई रहउछि द इंडियन नेवी कंडक्टेड ए सिक्योरिटी एक्सरसाइज इंडियन नेवी गोटे सिक्योरिटी एक्सरसाइज को कंडक्ट कर सिक्योरिटी एक्सरसाइज ना कौन पचार तो से सिक्योरिटी एक्सरसाइज ना कौन पचार देख फर्स्ट आंसर किए कौन तो क्वेश्चन गला द इंडियन नेवी कंडक्टेड ए सिक्योरिटी एक्सरसाइज कॉल्ड डैश इन द ऑप्सो डेवलपमेंट एरिया ऑफ काकीनाडा आंध्र प्रदेश 12 October 2022 तो 12 October 2022 रे पिला माने इंडियन नेवी द्वारा गोटे सिक्योरिटी एक्सरसाइज को कंडक्ट कराइला कौ जगह कंडक्ट कराइला ना ऑप्सो डेवलपमेंट एरिया जो कि काकीनाडा ओके काकीनाडा कौन कर ना ये एक्सरसाइज को कंडक्ट कराइला तो पचारा ना से एक्सरसाइज ना कौन वेरी गुड मॉर्निंग टू ऑल वेरी गुड मॉर्निंग पिला माने तृप्ति सागर आशुतोष चंदन अजय ज्योतिर्मयी विचित्र सुधीर वीरेंद्र गेमिंग सस्मिता बनीता सवित्री गायत्री देवस्मिता सत्यवती शिल्पा ऑल स्टूडेंट प्रत्युष ऑल स्टूडेंट जो मैंने मतलब लाइव शुणु वेरी गुड मॉर्निंग पिला माने वेरी गुड मॉर्निंग प्रियंका वेरी गुड मॉर्निंग मा ओके तो क्वेश्चन देला पिला माने तुम जानि रखा दरकार पचारा इंडियन नेवी द्वारा कंडक्ट कराई गोटे एक्सरसाइज ना कौन से एक्सरसाइज ना हो पाने तुम मन रखा दरकार कौन प्रस्थान प्रस्थान तो प्रस्थान एक्सरसाइज को कंडक्ट कराई पिला माने तुम जानि रखा दरकार प्रस्थान को कंडक्ट कराई कौटि ना ऑप्सो डेवलपमेंट एरिया काकीनाडा रे केबे कंडक्ट कराइथला ना 12 October कहा द्वारा कंडक्ट कराई पिला माने ना तुम जानि रखा दरकार कंडक्टेड बाय ईस्टर्न नेवल कमांड बैक टू स्कूल वेरी गुड मॉर्निंग बैक टू स्कूल वेरी गुड मॉर्निंग बाबा एंड छायाकांत वेरी गुड मॉर्निंग क्लियर तो कहा द्वारा एक्सरसाइज को कंडक्ट कराई ना ईस्टर्न नेवल कमांडेंट द्वारा पिला माने को ईस्टर्न नेवल कमांड द्वारा एटा कंडक्ट कराई एव्री सिक्स मंथ रे पिला माने कोन करा छे ना जो हम कोइबे पिला माने ये ऑप्सो डेवलपमेंट एरिया जोटा काकीनाडा जो कंडक्ट कराई छे पिला माने जो सिक्योरिटी एक्सरसाइजटा प्रस्थान जो कंडक्ट कराई छे सेमिति जदि कहा जाए प्रति 6 मास रे थरे पिला माने एक्सरसाइज को कंडक्ट करा छे डाउट क्लियर बुझी पारिलो ये सन पिला माने तो समझ जानि रखा दरकार जदि मु इंडियन नेवी कथा कोइ रखे इंडियन नेवी कथा कोइ रखे तो इंडियन नेवी रो तारो हेडक्वार्टर को जगह अछि न्यू दिल्ली तुम जानिछो फाउंडेड हेतला केबे 26 January 1950 रे एंड तुम जाणी रखा दरकार कमांडर इन चीफ सब कमांडर इन चीफ सब प्रेसीडेंट ही रुंत द्रौपदी मुर्मू एंड चीफ ऑफ नेवल स्टाफ आडमिराल आर हरिकुमार अच्छा जदि नेवी डे कथा कहबा नेवी डे कथा कहबा नेवी डे को December 4 आम ऑब्जर्व करुचे एंड एबे जस्ट मन रखा दरकार तुम मानक ना इंडियन नेवी द्वारा गोटे सिक्योरिटी एक्सरसाइज को कंडक्ट कराई ता ना था प्रस्थान कौटी ना आम कहवा काकीनाडा आंध्र प्रदेश में कंडक्ट कराई कहा द्वारा कंडक्ट होती ना ईस्टर्न नेवल कंडक्ट ईस्टर्न नेवल कमांड द्वारा तृप्तिमयी वेरी गुड मॉर्निंग तो आशा करी फर्स्ट क्वेश्चन को तुम्हें समस्ते मन रखी थो नेक्स्ट क्वेश्चन को बुझ मानते नेक्स्ट क्वेश्चन को जीवा पिला माने 13 October कौन कराइला पिला माने मीन्स गत काली कथ जी कह वर्ल्ड साइट डे हिसाब से ऑब्जर्व कराए वर्ल्ड साइट डे हिसाब से ऑब्जर्व कराई पिला माने तो पचारा वर्ल्ड साइट डे को हम ऑब्जर्व करिचे 13 October तो पचला व्हाट इज द थीम ऑफ वर्ल्ड साइट डे 2022 तो वर्ल्ड साइट डे थीम टा कौन सा वेरी गुड मॉर्निंग फरा खतुन वेरी गुड मॉर्निंग तो पचला वर्ल्ड साइट डे थीम कौन थिला ओके आंसर देखिया फर्स्ट आंसर के कहबे वर्ल्ड साइट डे को पिला माने गतकाली मींस October 13 हम वर्ल्ड साइट डे को ऑब्जर्व करिते पचला वर्ल्ड साइट डे रो तार मेन ऑब्जेक्ट माने हम कहबे तार थीम कौन थिला तो यदि कहबा वर्ल्ड साइट डे थीम थिला पिला माने लव योर आइज वर्ल्ड साइट डे को ऑब्जर्व करा जाए पिला माने सेकंड थर्सडे ऑफ अक्टोबर तो अक्टोबर रो सेकंड थर्सडे टाक साइट डे हिसाब से ऑब्जर्व करा जाए एंड 13 October मीन्स गत काली आम साइट डे को ऑब्जर्व करिसे तार इंपोर्टेंस कौन से डे को
ମାନେ ଅବଜର୍ଭ କରେ ତାର ଇମ୍ପୋର୍ଟାନ୍ସ ମାନେ ସେଇ ଡେର ଇମ୍ପୋର୍ଟାନ୍ସ କାହିଁକି ରହିଛି ପିଲାମାନେ ଦିସ୍ ଡେ ଇଜ୍ ସେଲିବ୍ରେଟେଡ୍ ୱିଥ୍ ଦ ଇଣ୍ଟେନ୍ସନ୍ ଟୁ ରାଇଜ୍ ଆୱାରନେସ୍ ଆରାଉଣ୍ଡ ଦ ଭିଜନ୍ ଭିଜନ୍ ଉପରେ ପିଲାମାନେ ଆମର ଦୃଷ୍ଟିଶକ୍ତି ଉପରେ ଆୱାର୍ ହେବା ଆମର ଦୃଷ୍ଟିଶକ୍ତିର ଯେମିତି ଦୃଷ୍ଟିଶକ୍ତି ଉପରେ ଆମକୁ ଆୱାର୍ ହେବା ଦରକାର ପିଲାମାନେ ଦୃଷ୍ଟିଶକ୍ତିକୁ ଯେମିତି ଆମେ ବର୍ତ୍ତମାନ ଜାଣିଛେ ପିଲାମାନେ ଭିଜନ୍ର ପ୍ରୋବ୍ଲେମ୍ ହେଉଛି ପିଲାମାନେ ତା ଉପରେ ଆୱାର୍ ହେବା ହେଉଛି ଆମର ମେନ୍ ଅବଜେକ୍ଟିଭ୍ ଡାଉଟ୍ କ୍ଲିୟର୍ ଆଚ୍ଛା ଯଦି କହିବା ତୁମେ ସମସ୍ତେ କନ୍ସେଣ୍ଟ୍ରେଟ୍ କରିକି ଶୁଣା ଦରକାର ପିଲାମାନେ 2022 ର ଆମେ କ୍ୱେଶ୍ଚିନ୍ ପଚାରିଥିଲେ ତା ଥେମ୍ କ'ଣ ଥିଲା ଲଭ୍ୟ ରାଏ ରଖି ଥେମ୍ ଥିଲା ପିଲାମାନେ ଠିକ୍ ଅଛି ଅଲ୍ କ୍ଲିୟର୍ ବୁଝିପାରିଲ ପିଲାମାନେ ତ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ବି ମନେ ରଖିଲେ 13 ଅକ୍ଟୋବର ଯେଉଁଟାକି କ'ଣ ଆସିଲା ନା ୱାର୍ଲଡ ସାଇଡ଼୍ ଡେ ପିଲାମାନେ ଥାର୍ଡ଼ କ୍ୱେଶ୍ଚିନ୍କୁ ଆସିବି ମୁଁ ଥାର୍ଡ଼ କ୍ୱେଶ୍ଚିନ୍ଟା ତୁମେ ଜାଣି ରଖିବା ଦରକାର କେଉଁ କଣ୍ଟ୍ରି ଦ୍ୱାରା ସକ୍ସେସଫୁଲି ଲଞ୍ଚ କରାଯାଇଛି ଫାଷ୍ଟ କମ୍ପ୍ରେହେନ୍ସିଭ୍ ସ୍ପେସ୍ ବେସ୍ଡ ସୋଲାର ଟେଲିସ୍କୋପ୍ ତା ନାଁ ଥିଲା ଆଡ଼ଭାନ୍ସଡ୍ ସ୍ପେସ୍ ବେସ୍ଡ ଯଦି କହିବା ସୋଲାର ଅବଜର୍ଭେଟୋରୀ ଯାହାକି ଆମେ କୋଫୁ ୱାନ୍ ପିଲାମାନେ କହିପାରିବ କି କେଉଁ କଣ୍ଟ୍ରି ଦ୍ୱାରା ପିଲାମାନେ ସକ୍ସେସଫୁଲି ଲଞ୍ଚ କରାଯାଇଥିଲା କେଉଁ କଣ୍ଟ୍ରି ଦ୍ୱାରା ଆମେ ଯଦି କହିବା ସକ୍ସେସଫୁଲି ଲଞ୍ଚ କରାଯାଇଥିଲା ଫାଷ୍ଟ କମ୍ପ୍ରେହେନ୍ସିଭ୍ ସ୍ପେସ୍ ବେସ୍ଡ ସୋଲାର ଟେଲିସ୍କୋପ୍ ପିଲାମାନେ ତା ନାଁ ହେଉଛି କ'ଣ ନା ଆମେ କହିବା ବା ଆଡ଼ଭାନ୍ସଡ୍ ସ୍ପେସ୍ ବେସ୍ଡ ସୋଲାର ଅବଜର୍ଭେଟୋରୀ ତା ନାଁ ଥିଲା କୋଫୁ ୱାନ୍ 9 ଅକ୍ଟୋବର 2022 ରେ ଲଞ୍ଚ କରାଯାଇଛି ତ କେଉଁ କଣ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଛି ପିଲାମାନେ ଜାଣି ରଖିବା ଦରକାର ଚାଇନା ଦ୍ୱାରା ଲଞ୍ଚ କରାଯାଇଛି ପିଲାମାନେ ଚାଇନା ସକ୍ସେସଫୁଲି ଲଞ୍ଚ କରିଛି ପିଲାମାନେ ଇଟ୍ସ ଫାଷ୍ଟ କମ୍ପ୍ରେହେନ୍ସିଭ୍ ସ୍ପେସ୍ ବେସ୍ଡ ସୋଲାର ଟେଲିସ୍କୋପ୍ ଡାଉଟ୍ କ୍ଲିୟର୍ ବୁଝିପାରିଲ ଆଣ୍ଡ ତୁମେ ଜାଣି ରଖିବା ଦରକାର ପିଲାମାନେ ଆଡ଼ଭାନ୍ସଡ୍ ସ୍ପେସ୍ ବେସ୍ଡ ସୋଲାର ଅବଜର୍ଭେଟୋରୀ ଯେଉଁଟାକି ଆମେ ତାର ନିକ୍ ନେମ୍ କ'ଣ ଦିଆଯାଇଥିଲା ନା ନିକ୍ ନେମ୍ ଦିଆଯାଇଥିଲା ପିଲାମାନେ କୋଫୁ ବୁଝିପାରିଲ ତା ନାଁ କ'ଣ ଦିଆଯାଇଥିଲା ନା କୋଫୁ ପିଲାମାନେ ତୁମେ ସମସ୍ତେ କନ୍ସେଣ୍ଟ୍ରେଟ୍ କରିକି ଶୁଣିବ ଏଇ ପଏଣ୍ଟଟାକୁ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହିସାବରେ ଆମେ ନେବା ଇଣ୍ଡିଆ ଅଲ୍ସୋ ପ୍ଲାନିଂ ଟୁ ଲଞ୍ଚ ସିମିଲାର ମିଶନ୍ ତ ଇଣ୍ଡିଆ ମଧ୍ୟ ସେମ୍ ଯଦି କହିବା ଗୋଟେ ଆଡ଼ଭାନ୍ସଡ୍ ସ୍ପେସ୍ ବେସ୍ଡ ସୋଲାର ଅବଜର୍ଭେଟୋରୀକୁ ମଧ୍ୟ ଲଞ୍ଚ କରିବ ପ୍ଲାନ୍ କରିଛି 2023 ଲଞ୍ଚ କରିବା ପାଇଁ ଆଣ୍ଡ ତୁମେ ସମସ୍ତେ ଜାଣି ରଖିବା ଦରକାର ତା ନାଁ ଦିଆଯାଇଛି ଆଦିତ୍ୟ ଏଲ୍ୱାନ୍ କ୍ଲିୟର୍ ବୁଝିପାରିଲ ଆଚ୍ଛା ଯଦି ପଚାରିଲା ଏଇ ଯେଉଁ ଆଦିତ୍ୟ ଏଲ୍ୱାନ୍କୁ ଇଣ୍ଡିଆ ଲଞ୍ଚ କରିବା ତା'ର ମେନ୍ ଅବଜେକ୍ଟିଭ୍ ମେନ୍ ଟାର୍ଗେଟ୍ କ'ଣ ପିଲାମାନେ ସୋଲାର ଆଟମସ୍ଫିୟର୍କୁ ଷ୍ଟଡି କରିବା ପାଇଁ ବୁଝିପାରିଲ ତ ସୋଲାର ଆଟମସ୍ଫିୟର୍କୁ ଷ୍ଟଡି କରିବା ପାଇଁ ଇଣ୍ଡିଆ ବି ପ୍ଲାନ୍ କରିଛି 2023 ପିଲାମାନେ ଯେଉଁଟାକି ଆଦିତ୍ୟ ଏଲ୍ୱାନ୍ ମିଶନ୍କୁ ଲଞ୍ଚ କରିବା ପାଇଁ ତାହେଲେ ଆମେ ଏଇଠି କ୍ଲିୟର୍ ହୋଇଗଲେ ନା ଆମେ ଏଇଠି କ୍ଲିୟର୍ ହେଲେ ବର୍ତ୍ତମାନ ଚାଇନା ଲଞ୍ଚ କରିଛି ତ ଇଣ୍ଡିଆ ମଧ୍ୟ ପ୍ଲାନ୍ କରିଛି ନେକ୍ସଟ ଇୟର୍ ମିନ୍ସ 2023 ମଧ୍ୟ ଲଞ୍ଚ କରିବା ପାଇଁ ପ୍ଲାନ୍ କରିଛି ପିଲାମାନେ ଆଣ୍ଡ ତା ନାଁ କ'ଣ ରଖିବ ଇଣ୍ଡିଆ ଆଦିତ୍ୟ ଏଲ୍ୱାନ୍ ଆଣ୍ଡ ତା'ର କାମ କ'ଣ ମିନ୍ସ କ'ଣ ଏଇ ଯେଉଁ ଆମେ କହିବା ପିଲାର ଆଡ଼ଭାନ୍ସଡ୍ ସ୍ପେସ୍ ବେସ୍ଡ ସୋଲାର ଅବଜର୍ଭେଟୋରୀକୁ ଯେଉଁଟାକି ଇଣ୍ଡିଆ ଲଞ୍ଚ କରିବା ପାଇଁ ଯେଉଁ ପ୍ଲାନ୍ କରିଛି ତା'ର ମେନ୍ ଅବଜେକ୍ଟିଭ୍ କ'ଣ ଷ୍ଟଡି ଦ ସୋଲାର ଆଟମସ୍ଫିୟର୍ ତ ସୋଲାର ଆଟମସ୍ଫିୟର୍କୁ ଷ୍ଟଡି କରିବା ହେଉଛି ଆର୍ ମେନ୍ ଅବଜେକ୍ଟିଭ୍ ଅଲ୍ କ୍ଲିୟର୍ ପିଲାମାନେ ମୁଁ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ତୁମମାନଙ୍କୁ କହି ରଖେ ତ ଚାଇନା କଥା ଯଦି କହିବ ପିଲାମାନେ ତୁମେ ଜାଣିଛ ଚାଇନା ରିପବ୍ଲିକ୍ ଅଫ୍ ଚାଇନାକୁ ଆସାଏ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନାକୁ ଆସେ ଚାଇନାକୁ ଇଷ୍ଟ ଏସିଆର ଗୋଟେ କଣ୍ଟ୍ରି ପିଲା ନାଇଁ ଇଏ ୱାର୍ଲଡ୍ର ମୋଷ୍ଟ ପପୁଲସ୍ କଣ୍ଟ୍ରି ମଧ୍ୟ କୁହାଯାଏ ଚାଇନାର ଯଦି କହିବା ପିଲାମାନେ କରେନ୍ସି ଯଦି କହିବା ରେନ୍ମିନ୍ବି କ୍ୟାପିଟାଲ୍ ଆସିଲେ ବେଜିଂ ଆସେ ଅଫିସିଆଲ୍ ଲାଙ୍ଗୁଏଜ୍ ତୁମେ ଜାଣି ରଖିବା ଦରକାର ପିଲାମାନେ ଯେଉଁଟାକି ଆମେ କହୁଛନ୍ତି ମଣ୍ଡାରିନ୍ ଆଣ୍ଡ ପ୍ରେସିଡେଣ୍ଟ ଆସିଲେ ମନେ ରଖିବ ଜିନ୍ପିଙ୍ଗ୍ ପିଲାମାନେ ତୁମେ ଜାଣି ରଖିବା ଦରକାର ଯଦି ବେଜିଂ କଥା ଯଦି କହିବା ବେଜିଂରେ 2008 ସମର ଅଲମ୍ପିକ୍ ଅର୍ଗାନାଇଜ୍ କରାଯାଇଥିଲା 2022 ଯଦି ଦେଖିବା ବେଜିଂରେ ୱିଣ୍ଟର ଅଲମ୍ପିକ୍କୁ ଅର୍ଗାନାଇଜ୍ କରାଯାଇଥିଲା ପିଲାମାନେ ଇଣ୍ଡିଆର ଜଣେ ହିଁ ପିଲାମାନେ ପାର୍ଟିସିପାଣ୍ଟ ଥିଲେ ଆରିଫ ଖାନ୍ ହେଲା ମୁଁ ତୁମମାନଙ୍କୁ ବାର ବାର କହିଥିଲି କ୍ଲିୟର୍ ବେଜିଂରେ ଯଦି କହିବା ଗୋଟେ ଷ୍ଟାଡିୟମ୍ ଅଛି ତା ନାଁ ହେଉଛି କ'ଣ ନା ବାର୍ଡ ନେଷ୍ଟ ଷ୍ଟାଡିୟମ୍ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବନିପାରେ ତ ବେଜିଂଟା ଆମ ପାଇଁ ଇମ୍ପୋର୍ଟାଣ୍ଟ କାହିଁକି ନା 2008 ଯଦି କହିବା ସମର ଅଲମ୍ପିକ୍ରେ କ୍ଲିୟର୍ ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ପାଇଁ ଯଦି କହିବା ଇଣ୍ଡିଭିଜୁଆଲ୍ ଇଭେଣ୍ଟରେ ଗୋଲ୍ଡ ମେଡାଲ୍ ପାଇଥିଲା କିଏ ପାଇଥିଲେ ନା ଅଭିନବ ବିନ୍ଦ୍ରା ଆଣ୍ଡ ତୁମେ ଜାଣି ରଖିବା ଦରକାର ପିଲାମାନେ ୱିଣ୍ଟର ଅଲମ୍ପିକ୍ରେ ଗୋଟେ ହିଁ ଥିଲେ ପାର୍ଟିସିପାଣ୍ଟ ଇଣ୍ଡିଆର ଅରିଫ ଖାନ୍ ସେ କୌଣସି ମେଡାଲ୍ ପାଇନଥିଲେ ବୁଝିପାରିଲେ ପିଲାମାନେ କ୍ଲିୟର୍ ଆଗକୁ ବଢ଼ିବା ଦେଖ ଆଚ୍ଛା ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ କିଏ କହିବ ପଚାରିଲା ହ୍ୱିଚ୍ ଅଫ୍ ଦ ଫଲୋଇଂ କମ୍ପାନୀ ହାଜ୍ ସାଇନ୍ଡ ଏମ୍ଓୟୁ ୱିଥ୍ କୋଲ୍ ଇଣ୍ଡିଆ ଲିମିଟେଡ୍ ଆଣ୍ଡ ଏନ୍ସିଏଲ୍ ଇଣ୍ଡିଆ ଲିମିଟେଡ୍ ଫର୍ ସେଟିଂ ଅପ୍ କୋଲ୍ ଗ୍ଲାସିଫିକେସନ୍ ବେସ୍ଡ ପ୍ଲାଣ୍ଟ ଇନ୍ ଅକ୍ଟୋବର 2022 ଯଦି ପଚାରିଲା କେଉଁ କମ୍ପାନୀଟା ପିଲାମାନେ କୋଲ୍ ଇଣ୍ଡିଆ ସହିତ ଏନ୍ଏଲ୍ସି ସହିତ ପିଲାମାନେ ଯେଉଁଟାକି କ'ଣ କହିବା ଗୋଟେ ଏମ୍ଓୟୁ କରିଛି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି ପିଲାମାନେ କ'ଣ ପାଇଁ
ନା କୋଲ୍ ଗ୍ୟାସିଫିକେସନ୍ ବେସ୍ଡ ପ୍ଲାଣ୍ଟକୁ ସେଟଅପ୍ କରିବା ପାଇଁ। ବୁଝିପାରିଲ କ'ଣ କହିଲି? କୋଲ୍ ଇଣ୍ଡିଆ ଲିମିଟେଡ୍ ଏନ୍ଏଲ୍ସି ସହିତ ପିଲାମାନେ ଗୋଟେ ଏଗ୍ରିମେଣ୍ଟ ହେଇଛି ବା ଗୋଟେ ଏମ୍ଓୟୁ ହେଇଛି, କେଉଁଟା ସେଟିଂ ଅପ୍ କରିବା ପାଇଁ ନା ଆମେ କହିବା କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟକୁ ସେଟଅପ୍ କରିବା ପାଇଁ। ପିଲାମାନେ ତୁମେ ଜାଣି ରଖିବା ଦରକାର ଭରତ ହେଭି ଇଲେକ୍ଟ୍ରିକାଲ୍ ଲିମିଟେଡ୍ ସହିତ, କ୍ଲିୟର? ତୁମେ ସବୁ ଜାଣି ରଖିବା ଦରକାର ପିଲାମାନେ କାହା ସହିତ ଏଗ୍ରିମେଣ୍ଟଟା ହେଇଛି, ନା ଭାରତ ହେଭି ଇଲେକ୍ଟ୍ରିକାଲ୍ ଲିମିଟେଡ୍ ସହିତ। ବୁଝିପାରିଲ ଇଏ ଶୂନ ପିଲାମାନେ? ତୁମେ ସମସ୍ତେ କନ୍ସେଣ୍ଟ୍ରେଟ୍ କରିକି ଶୁଣିବା ଦରକାର। ଏମ୍ଡ ଆଉଟ୍ ୟୁଟିଲାଇଜିଂ ଦ କଣ୍ଟ୍ରିଜ୍ ଭାଷ୍ଟ ରିଜର୍ଭ ଅଫ୍ କୋଲ୍ ଆଣ୍ଡ ଲିଗ୍ନାଇଟ୍। ତୁମେ ଜାଣିଛ କୋଲ୍ ଆଉ ଲିଗ୍ନାଇଟ୍ର ଯେଉଁ ଭାଷ୍ଟ ରିଜର୍ଭ ଅଛି ତାକୁ ୟୁଟିଲାଇଜ୍ କରିବା ପାଇଁ, ତାକୁ ବିଭିନ୍ନ କାର୍ଯ୍ୟରେ ତାକୁ ନ୍ୟୁଜ୍ ମାନେ କ'ଣ ୟୁଜ୍ କରିବା ପାଇଁ ପିଲାମାନେ ତୁମେ ସମସ୍ତେ ଜାଣି ରଖିବା ଦରକାର। ଭାରତ ହେଭି ଇଲେକ୍ଟ୍ରିକାଲ୍ ଲିମିଟେଡ୍ ଯେଉଁଟାକି ଭେଲ୍ ଆମେ କହିବା ପିଲାମାନେ, କୋଲ୍ ଇଣ୍ଡିଆ ଲିମିଟେଡ୍ ସହିତ ଆଣ୍ଡ ଏନ୍ଏଲ୍ସି ସହିତ କ'ଣ କରିଛି, ଏମ୍ଓୟୁ କରିଛି। କ'ଣ କରିବ ନା ସେ କ'ଣ ନା କୋଲ୍ ଗ୍ୟାସିଫିକେସନ୍ ବେସ୍ଡ ପ୍ଲାଣ୍ଟକୁ ସେଟଅପ୍ କରିବ ପିଲାମାନେ। ବୁଝିପାରିଲ ପିଲାମାନେ? ଯଦି ମୁଁ ଭାରତ ହେଭି ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ କଥା ବା ହେଭି ଇଲେକ୍ଟ୍ରିକାଲ୍ ଲିମିଟେଡ୍ ଯଦି କଥା କହି ରଖେ ପିଲାମାନେ, ଗୋଟେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ କମ୍ପାନୀ ତୁମେ ଜାଣି ରଖିବା ଦରକାର। ଆଣ୍ଡ ତୁମେ ସମସ୍ତେ ଜାଣି ରଖିବା ଦରକାର ପିଲାମାନେ, ଯାହାକି ହେଡ୍କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି, ଫାଉଣ୍ଡେଡ୍ ହେଇଥିଲା 1956ରେ, ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର ମନେ ରଖିବା ଦରକାର ପିଲାମାନେ ନଲିନ ସିଂହାଲ ଜିକି ପିଲାମାନେ ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର ସିଏମ୍ଡି ଅଛନ୍ତି। ଅଲ୍ କ୍ଲିୟର? ବୁଝିପାରିଲ ଇଏ ସମ ପିଲାମାନେ? ଆଣ୍ଡ ଭେଲ୍ ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଯଦି କହିବା ଗଭର୍ଣ୍ଣମେଣ୍ଟ ଓନ୍ଡ ପାୱାର ଜେନେରେସନ୍ ଇକ୍ୟୁପମେଣ୍ଟ ମ୍ୟାନୁଫ୍ୟାକ୍ଚରର। କ୍ଲିୟର? ତ ଆନ୍ସର କ'ଣ ହେବ ତୁମର? ଡି ଅପ୍ସନ୍ ରାଇଟ୍ ଆନ୍ସର ହେବ, ସେ ହେଉଛି କ'ଣ ନା ଭେଲ୍। କ୍ୱେଶ୍ଚିନ୍ କ'ଣ ଥିଲା ନା ଭେଲ୍ ହିଁ ପିଲାମାନେ ଯଦି ଆମେ କହିବା କୋଲ୍ ଇଣ୍ଡିଆ ଲିମିଟେଡ୍ ସହିତ ଆଣ୍ଡ ଏନ୍ଏଲ୍ସି ସହିତ ଯଦି କହିବା ଗୋଟେ ଏମ୍ଓୟୁ କରିଛି, କ୍ଲିୟର? ନା କୋଲ୍ ଗ୍ୟାସିଫିକେସନ୍ ବେସ୍ଡ ପ୍ଲାଣ୍ଟକୁ ସେଟଅପ୍ କରିବା ପାଇଁ, ଡାଉଟ୍ କ୍ଲିୟର? ଭେରି ଗୁଡ୍, ବହୁତ ବଢ଼ିଆ। ଆର ଟାର୍ଗେଟ୍ କ'ଣ ଆକ୍ଚୁଆଲି? ଏ ଯେଉଁ କୋଲ୍ ଆମେ କହିବା ଗ୍ୟାସିଫିକେସନ୍ ପ୍ଲାଣ୍ଟକୁ ସେଟଅପ୍ କରିବା, ତାର ମେନ୍ ଅବଜେକ୍ଟିଭ୍ କ'ଣ? ଏମ୍ ଡାଉଟ୍ ୟୁଟିଲାଇଜିଂ ଦ କଣ୍ଟ୍ରିଜ୍ ଭାଷ୍ଟ ରିଜର୍ଭ ଅଫ୍ କୋଲ୍ ଆଣ୍ଡ ଲିଗ୍ନାଇଟ୍। ଡାଉଟ୍ କ୍ଲିୟର? ବୁଝିପାରିଲ? ଭେରି ଗୁଡ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଁ ଆସିଲି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପୂର୍ବରୁ ତୁମମାନଙ୍କୁ କହି ରଖେ ଆଡ଼ା ଷ୍ଟୋରୀ ଡିଫରେଣ୍ଟ ବେଚ୍ ଅଛି, ଆଣ୍ଡ ଆଜି ହିଁ ପିଲାମାନେ ପିଓର ବେଚ୍ ଷ୍ଟାର୍ଟ ହେଇଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବେଚ୍ ଷ୍ଟାର୍ଟ ହେଇଛି, Y281 ପ୍ରମୋକୋଡ୍ ୟୁଜ୍ କରି ତୁମେ ଏନ୍ରୋଲ୍ କରିପାରିବ। ଆଜି ମୋର ଫାର୍ଷ୍ଟ କ୍ଲାସ୍ ଥିଲା ଆଣ୍ଡ ରେସ୍ପନ୍ସ ବହୁତ ବଢ଼ିଆ ଥିଲା। ତୁମମାନଙ୍କ ଭିତରୁ ବହୁତ ସାରା ଛୁଆ ମଧ୍ୟ ଲାଇଭ୍ କ୍ଲାସ୍ ଜଏନ୍ କରିଥିଲ। ଯଦି ତୁମେ ସମସ୍ତେ ଚାହୁଁଛ ପିଓର ବେଚ୍କୁ ଜଏନ୍ କରିବା ପାଇଁ, ତୁମେ Y281 ୟୁଜ୍ କରିକି ତୁମେ ପିଓ ବେଚ୍କୁ ଏନ୍ରୋଲ୍ କରିପାରିବ। ଆଜି ଠିକ୍ ସକାଳ 8ଟାରେ ମୁଁ ପିଓ କ୍ଲାସ୍ ନେଇଛି। ଏକଲବ୍ୟ ଡବ୍ଲ୍ୟୁର ମଧ୍ୟ ବେଚ୍ ଅଛି ଆଡ଼ା ଷ୍ଟୋରେ, ତୁମେ ଡବ୍ଲ୍ୟୁର ବେଚ୍ ମଧ୍ୟ ଏନ୍ରୋଲ୍ କରିପାରିବ। ତ ଯେତେବେଳେ ବି ଯେକୌଣସି ବେଚ୍କୁ ଏନ୍ରୋଲ୍ କରୁଛ, Y281 ପ୍ରମୋକୋଡ୍ ୟୁଜ୍ କରିବା ପାଇଁ ଜମା ଭୁଲିବନି। ସାଧାରଣ BSSର ବେଚ୍, ଟେସ୍ରିଜ୍ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ବେଚ୍, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଟେସ୍ରିଜ୍, ଓଡ଼ିଆ ବ୍ୟାକରଣ ବୁକ୍, ରୁଦ୍ରାକ୍ଷ କମ୍ପ୍ଲିଟ୍ SSC CGLର ବେଚ୍, ଅର୍ଜୁନ କମ୍ପ୍ରେହେନ୍ସିଭ୍ ବେଚ୍ ଡିଷ୍ଟ୍ରିକ୍ଟ କୋର୍ଟର, କିମ୍ବା ସାର୍ଥକ ସ୍ପେଶିଆଲ ବେଚ୍, ଯେକୌଣସି ବେଚ୍କୁ ଏନ୍ରୋଲ୍ କରୁଛ, ସିଙ୍ଗଲ୍ ପ୍ରମୋକୋଡ୍ Y281 ଏ ପ୍ରମୋକୋଡ୍ ୟୁଜ୍ କରିବା ଜମା ଭୁଲିବନି ପିଲାମାନେ। ଓଡ଼ିଶା ପ୍ରାଇମ୍ ଟେଷ୍ଟ ପେକ୍ ଆସୁ କିମ୍ବା ଓଡ଼ିଆ ଷ୍ଟେଟ୍ ଏକ୍ସାମ୍ ମହାପେକ୍ ଆସୁ, ଯେକୌଣସି ବେଚ୍କୁ ତୁମକୁ ଏନ୍ରୋଲ୍ କରିବାର ଅଛି, Y281 Y281 ୟୁଜ୍ କରିବା ପାଇଁ ଜମା ଭୁଲିବନି। ତ ଓଡ଼ିଆ ଷ୍ଟେଟ୍ ଏକ୍ସାମ୍ ମହାପେକ୍ରେ ପିଲାମାନେ ଯେତିକି ଅନ୍ଗୋଇଂ କୋର୍ସେସ୍ ଆମର ଚାଲିଛି, ଆମେ ଯେତିକି ପ୍ଲାନ୍ କରୁଛୁ ଅପକମିଂ କୋର୍ସେସ୍ ନେଇକି ଆସିବା ପାଇଁ, ତା ସହିତ ଟେଷ୍ଟ ସିରିଜ୍ ଆସିଲା ଆଣ୍ଡ ଇ ବୁକ୍ ଆସିଲା, ସବୁ ତୁମେ ପହଞ୍ଚ ଓଡ଼ିଆ ଷ୍ଟେଟ୍ ଏକ୍ସାମ୍ ମହାପେକ୍ରେ। ତ ପ୍ରମୋକୋଡ୍ Y281 ୟୁଜ୍ କରିକି ଏନ୍ରୋଲ୍ କରିପାରିବ। ଚାଲ, ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ପିଲାମାନେ, ଆଚ୍ଛା ମୋତେ କହିଲ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିସାବରେ ଆମେ ନେବା ଏଇଟାକୁ। କ୍ୱେଶ୍ଚିନ୍ ଆସିଲା ପିଲାମାନେ, ପିଏମ୍ ଡିଭିନି ସ୍କିମ୍ ଏମ୍ଡ ଏଟ୍ ଡେଭଲପିଂ ଫିଚ୍ ରିଜନ୍ ଅଫ୍ ଇଣ୍ଡିଆ। ଯଦି କହିବା ପିଏମ୍ ଡେଭଲପିଂ, ଯେଉଁଟାକି ପିଏମ୍ ଡିଭିନି ମଧ୍ୟ କହୁଛନ୍ତି ଡେଭଲପିଂ, ପିଏମ୍ ଡେଭଲପିଂ ସ୍କିମ୍ ଏମ୍ ଏଟ୍ ଡେଭଲପିଂ ଫିଚ୍ ରିଜନ୍ ଅଫ୍ ଇଣ୍ଡିଆ। କାଲି ମୁଁ ଯେଉଁ ତୁମର ଯେଉଁ କାଲି ଗୋଟେ କ୍ୱିଜ୍ ପଠାଇଥିଲି ଗ୍ରୁପ୍ରେ, ଏ କ୍ୱେଶ୍ଚିନ୍ସକୁ ରଖିଥିଲି। ତ ପ୍ରାୟ ପିଲା ହିଲି କହିଥିଲେ, ପ୍ରାୟ ପିଲା ହିଲି କହିଥିଲେ, ମାନେ ମୁଁ କହିବି ବହୁତ ସାରା ଛୁଆମାନଙ୍କ ଆନ୍ସର ହିଲି ଆସିଥିଲା, ବଟ୍ ହିଲି ହେବନି ପିଲାମାନେ। ରେକର୍ଡେଡ୍ କ୍ଲାସେସ୍, ଲାଇଭ୍ କ୍ଲାସେସ୍, ରେକର୍ଡେଡ୍ କ୍ଲାସେସ୍ ଦୁଇଟାକୁ ଅଛି, ହେଲା, ଡୋଣ୍ଟ ୱରି। ତ ପିଲାମାନେ ଯଦି କହିବା ପିଏମ୍ ଡେଭଲପମେଣ୍ଟ ବା ପିଏମ୍ ଡେଭିନ୍, ଯଦି କହିବା ପିଲାମାନେ ସ୍କିମ୍କୁ କେଉଁ ରିଜନ୍ର ଡେଭଲପମେଣ୍ଟ ପାଇଁ ଲଞ୍ଚ କରାଯାଇଛି ପିଲାମାନେ, ତ ମନେ ରଖିବା ଦରକାର। ଆରେ ୟାର ଏଇଟା ହେବ ପିଲାମାନେ ନର୍ଥ ଇଷ୍ଟ ରିଜନ୍, କ୍ଲିୟର? ତ ଯଦି ଆମେ କହିବା କେଉଁ ରିଜନ୍ ପାଇଁ ଲଞ୍ଚ କରାଯାଇଛି, ତ ବାଇ ମିଷ୍ଟେକ୍ ଏଇଟା ମୁଁ ଚେଞ୍ଜ କରିଦେଉଛି, 1 ମିନିଟ୍ ମୋ ଟାଇମ୍ ଦେବ। ତ କ'ଣ ପାଇଁ ଲଞ୍ଚ କରାଯାଇଛି ପିଲାମାନେ, କେଉଁ ରିଜନ୍ ପାଇଁ ଆକୁ ଲଞ୍ଚ କରାଯାଇଛି, ତ ମନେ ରଖିବା ନର୍ଥ ଇଷ୍ଟ ରିଜନ୍ ପାଇଁ ଏଇଟାକୁ ଲଞ୍ଚ କରାଯାଇଛି। କେଉଁ ରିଜନ୍ ପାଇଁ ତୁମେ କହିବା ନର୍ଥ ଇଷ୍ଟ ରିଜନ୍ ପାଇଁ ଏଇଟାକୁ ଲଞ୍ଚ କରାଯାଇଛି ପିଏମ୍ ଡିଭିଏନ୍ଟା। 1 ମିନିଟ୍, ୟେସ୍, କମ୍ପ୍ଲିଟ୍ ହେଇଗଲା। କେଉଁ ରିଜନ୍ ପାଇଁ ପିଲାମାନେ, ନା ଆମେ କହିବା ନର୍ଥ ଇଷ୍ଟ ରିଜନ୍ ପାଇଁ।
ओके तो यूनियन कैबिनेट हैज अप्रूव्ड ए न्यू स्कीम बुझ पालो न्यू स्कीम कोनो ना प्राइम मिनिस्टर डेवलपमेंट इनिशिएटिव ठीक है हम कोचे पीएम डेविन को रीजन पे लॉन्च कराई छी ना हम कहबा नॉर्थ ईस्ट रीजन पे लॉन्च कराई छी पिलमन क्लियर बुझी परिलो तो तुमे सब जानि रखा दरकार दिस स्कीम विल हैव आउटले 6600 करोर फॉर द 4 ईयर पीरियड इन 2022-23 टू 2025-26 तो जदी कहबा नॉर्थ ईस्ट रीजन रे डेवलपमेंट पे पिलमन 6600 कोटी टका पिलमन अलॉट कराई छी ठीक अछि को मसिया पर्यंत ना जदी हम कहबा 2022-23 टू 2025-26 पर्यंत पिलमन क्लियर It will be get 100% central funding will be implemented by the Minister of Development of Northeast Region. बुझी पाल लो? पिला मरा 100% central government कौन करुँछ ना 6600 कोटी टका कौन करीबो ना ये जो Northeast Region का development पे invest करीबो पिला मरे. बुझी पारी लो? एंड तुम्हें जानी रखा दरकार तो PM Devin जो दिखो ये बा तारो abbreviation होची कौनो ना प्रधान हमें कोई बा Prime Minister's Development Initiative for Northeast Region. Okay? Clear? बुझी पारी लो पिला मरे? तो समस्या मन रखा दरकार पिला मरे? The recently launched scheme will be implemented for the remaining 4 years of 15th Finance Commission. तो पिला मन तुम जानि रखा दरकार जो remaining 4 years अछि 15th Finance Commission रो पिला माने ठीक अछि तो ई जो स्कीम को लॉन्च कराई छि तुम जानि रखा दरकार ना सिंपली हमें कहबा नॉर्थ ईस्ट रीजन रो जदि कहबा नॉर्थ ईस्ट रीजन रो डेवलपमेंट पाइ पिला ए स्कीम को लॉन्च कराई छि कंप्लीटली सेंट्रल गवर्नमेंट 6600 करोड़ इन्वेस्ट करियो पिला माने बुझि परिलो क्लियर एंड इट वाज अनाउंस्ड टू एड्रेस द shortfall in the basic minimum services in the northeast region okay bujhi parilo it will be fully funded by the central government and implemented by the union ministry of development of northeast region tum janicho north ami jodi kahiba union ministry jo achi development of northeast region pai jo union ministry achi tum janicho taro union ministry minister modhe ki achan comment section ra kahibo jodi mu tumanku pachare union minister of northeast region jodi asla tumai comment section ra kahibo ki minister achanti total government pila mane ba central government investment karuchi e jo टंका को 6600 कोटी टंका कारण नॉर्थ ईस्ट रीजन डेवलपमेंट पाई क्लियर कट पिला माने बुझी परिलो वेरी गुड बहुत बड़े नेक्स्ट क्वेश्चन जीवा पिला माने नेक्स्ट क्वेश्चन जीवा चलो अच्छा तुम्हें समस्त कहि परिबो कि पिला माने हु कैन से तो पिला माने तुम्हें जानिछो आगोरु भी मु तुमानको कहितली अदर हमर जो एथलीट माने थिले जा माने सेही एथलीट मानको दुई जना एथलीट को ना भी कहिबी डोप टेस्ट पे तुम बैन कराइतला तो रिसेंट जदी क्वेश्चन आसला Which Indian athlete has been banned for the 3 year by the Athletics Integrity Unit that is called as AIU Athletics Integrity Unit तरफ लान तो बैन कराया ची in October 2022 अपनों तुम्हारे समस्त कोई परिवर्तन की ना सी की जो लड़की हमें कोई बार athletics मानो को भाई किसी ड्रॉग था जो लड़की prohibit था ताकु समाने सेवन करि परिबे नाही ताकु समान यूज करि परिबे नाही बट मते कहिबो कि 2022 अक्टूबर मास माने रिसेंट कथा जदि कहिबा को एथलेटिक को कोन कराइछ बा को एथलेट को बैन कराइछि जे कि पिला माने प्रोहिबिटेड जडे सब्सटेंस जडे के कहिबा ओके स्टानोजोल जडे कि यूज करैथिले तो सेति पे ताको कोन कराइछि ना जदि कहिबा 4 वर्ष सॉरी 3 वर्ष पे ताको बैन कराइछि तो हमें कहिबा क्वेश्चन आंसर हो पिला कमलप्रीत कौर डिस्कस थ्रो प्लेयर तुम जानिछ पिला माने डिस्कस थ्रो प्लेयर तो समझ जानी रखा दरकार से होती कमलप्रीत कौर बर्तमान तीन वर्ष बैन कराई पिला माने ना जो कि प्रोहिबिटेड सब्सटेंस हमें कह जो मैंने कौन सेवन करने बारण कराई था पाने स्टानाजोल क्लियर तो ग्रह मानते से मानते यूज करुले पे तो तीन वर्ष कौन कर बैन कराई पिला माने ऑल क्लियर जो कमलप्रीत कौर जो कह सिक्स्थ पोजिशन थे जो कह सिक्स पोजिशन थे टोक्यो ओलंपिक 2021 जो टोक्यो ओलंपिक ऑर्गेनाइज कराइला से जी कह पा मैंने तुम समस्त जानी रखा दरकार डिस्कस थ्रो रि कह सिक्स्थ पोजिशन थे पे ऑल क्लियर बुझिपारे एंड तुम जानी रखा दरकार ये हूँ थर्ड इंडियान जे कि सस्पेंड जहाँ सस्पेंड कराई पे क्या द्वारा ना आम कह AIU द्वारा AIU स्टैंड्स फॉर एथलेटिक इंटीग्रिटी यूनिट द्वारा पे बुझिपार ऑल क्लियर तो जानी रखा आगर क्या मानते बैन कराई धनलक्ष्मी को एंड नवजीत कौर धिलन को बैन कराई तो आगर किए बैन होते ना धनलक्ष्मी स्प्रिंटर धनलक्ष्मी एंड डिस्कस थ्रो प्लेयर नवजीत कौर धिलन एंड आउ जन डिस्कस थ्रो प्लेयर आसे कमलप्रीत कौर दुई जन डिस्कस थ्रो प्लेयर को कौन कर सस्पेंस कर मानते कौन बैन कराई पे मैंने जदि कह आंटी डोपिंग एजेन्सी क्या कह जो वर्ल्ड आंटी डोपिंग एजेन्सी
ତୁମେ ଜାଣି ରଖିବା ଦରକାର ଗୋଟେ ଇଣ୍ଟରନ୍ୟାସନାଲ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଆମେ କହିବା, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ଦାଟ୍ ଇଜ୍ କଲ୍ଡ ଏଜ୍ ୱାଡା, ଏଷ୍ଟାବ୍ଲିଶ୍ ହେଇଥିଲା କେବେ 1999ରେ ଏଷ୍ଟାବ୍ଲିଶ୍ ହେଇଥିଲା ପିଲାମାନେ। ହେଡ୍କ୍ୱାର୍ଟର କେଉଁ ଜାଗାରେ ଅଛି ନା, ମଣ୍ଟ୍ରିଆଲ କାନାଡ଼ାରେ ଅଛି। ଏଣ୍ଡ ଯଦି କହିବା ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ୱାଡାର ଯଦି କହିବା ପ୍ରେସିଡେଣ୍ଟ କିଏ ଅଛନ୍ତି, ୱିଟୋଲ୍ଡ ବାଙ୍କା, ୱିଟୋଲ୍ଡ ବାଙ୍କା ଯିଏକି ୱାଡାର ଆମେ ଯଦି କହିବା ପିଲାମାନେ ପ୍ରେସିଡେଣ୍ଟ ଅଛନ୍ତି। ତ ଆଶା କରିବି ତୁମେ ସମସ୍ତେ ପରଫେକ୍ଟଲି ଏତିକି କୋଶ୍ଚିନ୍ସ ମନେ ରଖିଥିବ। ୟେସ୍ ଭୂପେନ, ଆଗକୁ ବଢ଼ିବା, ଆଗକୁ ବଢ଼ିବା ପିଲାମାନେ। ଚଲ ନେକ୍ସଟ ପିଲାମାନେ, ତମେ ସମସ୍ତେ ଜାଣିଛ 36 ନ୍ୟାସନାଲ ଗେମ୍ଟା ଗୁଜୁରାଟରେ ଅର୍ଗାନାଇଜ୍ କରାଯାଇଥିଲା। ବର୍ତ୍ତମାନ କ'ଣ ହେଇଛି ନା, 36 ନ୍ୟାସନାଲ ଗେମ୍ଟା କନକ୍ଲୁଡେଡ୍ ହେଇଛି କେବେ ନା, 12th October 2022ରେ। ବୁଝିପାରିଲ, କ୍ଲିଅର? କେଉଁ ଜାଗାରେ ତାର କନକ୍ଲୁଡିଂ ସେରିମୋନିକୁ ଅର୍ଗାନାଇଜ୍ କରାଯାଇଥିଲା, ସୁରତ ଗୁଜୁରାଟରେ। ବୁଝିପାରିଲ ପିଲାମାନେ, ଭାଇସ୍ ପ୍ରେସିଡେଣ୍ଟ ଯିଏକି ଜଗଦୀପ ଧନକର ଯଦି କହିବା, ତାର ଏଣ୍ଡିଂ ସେରିମୋନି ଯେଉଁଟାକି ଆମେ କନକ୍ଲୁଡିଂ ସେରିମୋନିରେ ଜଏନ୍ କରିଥିଲେ। ୟେସ୍, ତ ତମମାନଙ୍କୁ ଚାରିଟା ଅପସନ୍ ଦେଇଛି, ଏ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା କରେକ୍ଟ ପଚାରିଲା। ଓକେ, ମହାରାଷ୍ଟ୍ର ସିକ୍ୟୁର୍ଡ ଦ ସେକେଣ୍ଡ ପୋଜିସନ୍ ୱିଥ୍ 140 ମେଡାଲ, କ୍ଲିଅର? ଆଣ୍ଡ ଆମେ ଯଦି କହିବା ହର୍ଷିକ ରାମଚନ୍ଦ୍ରନ ଓନ୍ ଦ ବେଷ୍ଟ ଫିମେଲ୍ ପ୍ଲେୟର ଆୱାର୍ଡ, ନା ଆମେ ନେକ୍ସଟ କହିବା ପିଲାମାନେ ସଜନ ପ୍ରକାଶ ଓନ୍ ଦ ବେଷ୍ଟ ମେଲ୍ ପ୍ଲେୟର ଆୱାର୍ଡ। ତ ପଚାରିଲା ଏ ଭିତରୁ କେଉଁଟା ତୁମର କରେକ୍ଟ ଅପସନ୍, ତ ଆମେ କହିବା ଡି ଅପସନ୍ଟା ଆମର କରେକ୍ଟ ଅପସନ୍, ମିନ୍ସ ଅଲ୍ ଅଫ୍ ଦ ଏଭୋଭ୍ ଯେଉଁଟାକି କରେକ୍ଟ ଅପସନ୍। ଯଦି ଆମେ କହିବା 36ତମ ନ୍ୟାସନାଲ ଗେମ୍କୁ ପିଲାମାନେ ଅର୍ଗାନାଇଜ୍ କରାଯାଇଥିଲା ଗୁଜୁରାଟରେ, 12 ଅକ୍ଟୋବର ଦିନ ତାର କନକ୍ଲୁଡିଂ ସେରିମୋନି ଥିଲା, ସୁରତ ଗୁଜୁରାଟରେ ପିଲାମାନେ କନକ୍ଲୁଡିଂ ସେରିମୋନିକୁ ଅର୍ଗାନାଇଜ୍ କରାଯାଇଛି। ଭାଇସ୍ ପ୍ରେସିଡେଣ୍ଟ ଯିଏକି ଆମର ଜଗଦୀପ ଧନକର ଥିଲେ, ଫର୍ମର କହିବା ଗଭର୍ଣ୍ଣର ଅଫ୍ ୱେଷ୍ଟ ବେଙ୍ଗଲ, ଯିଏକି ଫର୍ମର ଗଭର୍ଣ୍ଣର ଥିଲେ ୱେଷ୍ଟ ବେଙ୍ଗଲର। ତାପରେ ଜାଣିଛ ଏନ୍ଡିଏର ଯଦି କହିବା ଭାଇସ୍ ପ୍ରେସିଡେଣ୍ଟାଲ କ୍ୟାଣ୍ଡିଡେଟ୍ ଥିଲେ ଜଗଦୀପ ଧନକର, ଆଣ୍ଡ ଜଗଦୀପ ଧନକର ଯିଏକି ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ବନିଛନ୍ତି, କ୍ଲିଅର? ଆଣ୍ଡ ଜଗଦୀପ ଧନକର ହିଁ ପିଲାମାନେ ଯଦି କହିବା କନକ୍ଲୁଡିଂ ସେରିମୋନିରେ ଏଜ୍ ଏ ଗେଷ୍ଟ ଜଏନ୍ କରିଥିଲେ। ଆଣ୍ଡ ତୁମେ ସମସ୍ତେ ଜାଣି ରଖିବା ଦରକାର ଟପ୍ ମୋଷ୍ଟ ପୋଜିସନରେ, ଯଦି କହିବା ଟପ୍ ମୋଷ୍ଟ ପୋଜିସନ ମେଡାଲର ଯଦି ଟପ୍ ମୋଷ୍ଟ ପୋଜିସନରେ କିଏ ଅଛି ନା, ସର୍ଭିସେସ, କେତେ ମେଡାଲ ପାଇକି ତୁମେ ଜାଣି ରଖିବା ଦରକାର ପିଲାମାନେ, ଟୋଟାଲ 128 ମେଡାଲ ପାଇଛି, ଯେଉଁଟାରେ କି ଆମେ କହିବା 61 ଗୋଲ୍ଡ ମେଡାଲ ମିଳିଥିଲା ପିଲାମାନେ। ଆଣ୍ଡ ମହାରାଷ୍ଟ୍ର ତୁମେ ଜାଣି ରଖିବା ଦରକାର 140 ମେଡାଲ ପାଇକି ପିଲାମାନେ ସେକେଣ୍ଡ ପୋଜିସନରେ ଅଛି। ଯଦି କହିବା ବେଷ୍ଟ ଫିମେଲ୍ ପ୍ଲେୟର, ବେଷ୍ଟ ମେଲ୍ ପ୍ଲେୟର କନ୍ସେଣ୍ଟ୍ରେଟ୍ କରିକି ଶୁଣିବା ଦରକାର। ଯଦି କହିବା ହର୍ଷିକା ରାମଚନ୍ଦ୍ରନ ଯିଏକି ବେଷ୍ଟ ଫିମେଲ୍ ପ୍ଲେୟର ଆୱାର୍ଡ ପାଇଥିଲେ, ଆଣ୍ଡ ବେଷ୍ଟ ମେଲ୍ ପ୍ଲେୟର ଆୱାର୍ଡ କିଏ ପାଇଥିଲେ ନା, ସଜନ ପ୍ରକାଶ। ପିଲାମାନେ କେତେ ନମ୍ବର ଏଡିସନ୍ ଥିଲା, 36 ଏଡିସନ୍ ଥିଲା ପିଲାମାନେ, ଜାଣି ରଖିବା ଦରକାର। ଅର୍ଗାନାଇଜ୍ କରାଯାଇଥିଲା ମାନେ ଷ୍ଟାର୍ଟ ହେଇଥିଲା କେବେ, 29 ସେପ୍ଟେମ୍ବର ଷ୍ଟାର୍ଟ ହେଇଥିଲା, କନକ୍ଲୁଡେଡ୍ ହେଲା 12 ଅକ୍ଟୋବରରେ ପିଲାମାନେ। ନେକ୍ସଟ ମାସ୍କୋଟ ଆସିଲେ ମନେ ରଖିବା ଦରକାର, ମାସ୍କୋଟ ଥିଲା ସାୱାସ, ଗୋଟେ ମାସ୍କୋଟ ଆମେ କହିବା ପିଲା, ଗୋଟେ ଗୋଟେ କପ୍ଟା ପିଲାମାନେ ଗୁଜୁରାଟ ଗୋଟେ କପ୍ଟା, ତାର ହେଉଛି ସାୱାସ। ଆଣ୍ଡ ତାର ଯଦି କହିବା ପିଲାମାନେ ଏନ୍ଥେମ୍ଟା କ'ଣ ଥିଲା, ଏକ ଭାରତ ଶ୍ରେଷ୍ଠ ଭାରତ, ଯେଉଁଟାକି ମୁଁ ତୁମମାନଙ୍କୁ ବାର ବାର କହିଥିଲି, ଏକ ଭାରତ ଶ୍ରେଷ୍ଠ ଭାରତ ଯେଉଁଟାକି ତାର ଏନ୍ଥେମ୍ ଥିଲା, କ୍ଲିଅର? ଆଣ୍ଡ ତୁମେ ସମସ୍ତେ ଜାଣି ରଖିବା ଦରକାର କେତେଟା ଜାଗାରେ ଆକୁ ଅର୍ଗାନାଇଜ୍ କରାଯାଇଥିଲା ପିଲାମାନେ। 36 ଯଦି କହିବା ନ୍ୟାସନାଲ ଗେମ୍କୁ କେଉଁ କେଉଁ ଜାଗାରେ ଅର୍ଗାନାଇଜ୍ କରାଯାଇଥିଲା ଗୁଜୁରାଟର, ନା ଅହମ୍ମଦାବାଦ, ଗାନ୍ଧୀନଗର, ସୁରତ, ବଦୋଦରା, ରାଜକୋଟ ଆଣ୍ଡ ଭାବନଗର, ମିନ୍ସ 6ଟା ଜାଗାରେ ପିଲାମାନେ ଗୁଜୁରାଟର ଆକୁ ଅର୍ଗାନାଇଜ୍ କରାଯାଇଥିଲା। 29 ସେପ୍ଟେମ୍ବରରେ ଷ୍ଟାର୍ଟ ହେଇଥିଲା, 12 ଅକ୍ଟୋବରରେ ତାର କନକ୍ଲୁଡିଂ ସେରିମୋନି ଥିଲା ପିଲାମାନେ। ଯଦି ମେଡାଲ ଟେବୁଲ କଥା କହିବା କନସେଣ୍ଟ୍ରେଟ୍ କରିକି ଶୁଣାଇବା ଦରକାର, ସର୍ଭିସେସ ଯିଏକି 61ଟା ଗୋଲ୍ଡ ମେଡାଲ ପାଇଛି, ଟୋଟାଲ 128ଟା ମେଡାଲ ପାଇଛି, ବଟ୍ ସବୁବେଳେ ମେଡାଲ ଟେବୁଲରେ ପିଲାମାନେ ଗୋଲ୍ଡ ମେଡାଲକୁ ନେଇକି ପିଲାମାନେ କ'ଣ କରାଯାଇଥାଏ ନା, ପୋଜିସନକୁ ଡିକ୍ଲେୟାର କରାଯାଇଥାଏ। ତ ଟପ୍ ମୋଷ୍ଟ ପୋଜିସନ ସର୍ଭିସେସ ଅଛି 61 ଗୋଲ୍ଡ, ମହାରାଷ୍ଟ୍ର 39 ଗୋଲ୍ଡ, ହରିୟାନା 38 ଗୋଲ୍ଡ, କର୍ଣ୍ଣାଟକ 27 ଗୋଲ୍ଡ, ମିନ୍ସ କର୍ଣ୍ଣାଟକ ଫୋର୍ଥ ପୋଜିସନରେ, ଫିଫ୍ଥ ପୋଜିସନରେ କିଏ ଅଛି ତାମିଲନାଡ଼ୁ, 10th ପୋଜିସନରେ କିଏ ଅଛି ନା ପଞ୍ଜାବ ଅଛି ପିଲାମାନେ। ତ ଫାର୍ଷ୍ଟ ପୋଜିସନରେ କିଏ ଅଛି ନା ସର୍ଭିସେସ, ତମମାନଙ୍କୁ ମନେ ରଖିବା ଦରକାର ଏଇ କୋଶ୍ଚିନ୍ସ ଏକ୍ସାମରେ ବନିପାରେ। ଅଲ୍ କ୍ଲିଅର ପିଲାମାନେ, ଏ କୋଶ୍ଚିନ୍ସ ପକ୍କା ବନିପାରେ ଏକ୍ସାମରେ, ଖାସ କରି ଏଇ ଦୁଇଟା କୋଶ୍ଚିନ୍ ଯେଉଁଟାକି ଆମେ କହିବା ବେଷ୍ଟ ଫିମେଲ୍ ପ୍ଲେୟର ଏଟ 36 ନ୍ୟାସନାଲ ଗେମ୍, ବେଷ୍ଟ ମେଲ୍ ପ୍ଲେୟର ତୁମର ଏକ୍ସାମରେ ପଚାରିପାରେ ପିଲାମାନେ। ତ ଆଶା କରିବି ତୁମେ ସମସ୍ତେ ପରଫେକ୍ଟଲି କୋଶ୍ଚିନ୍ସକୁ ମନେ ରଖିଥିବ, ମାସ୍କଟକୁ ବି ତୁମର ଜମାରୁ ଭୁଲିବନି, ସବଜ ଯେଉଁଟାକି ମାସ୍କଟ ଥିଲା, କେତେ ନମ୍ବର ନ୍ୟାସନାଲ ଗେମ୍ ଥିଲା, 36 ନ୍ୟାସନାଲ ଗେମ୍ ଥିଲା, କେତେଟା ଜାଗାରେ ଇଭେଣ୍ଟ କରାଯାଇଥିଲା, ଇଭେଣ୍ଟ ଅର୍ଗାନାଇଜ୍ କରାଯାଇଥିଲା 6ଟା ଜାଗାରେ। ବୁଝିପାରିଲ, ଅଲ୍ କ୍ଲିଅର ପିଲାମାନେ, ମନେ ରହିଲା ନା ମନେ ରହିଲାନି, ତ ଏକ୍ସାମରେ ଏ କୋଶ୍ଚିନ୍ସ ତୁମର ପକ୍କା ବନିପାରେ। ନେକ୍ସଟ ପିଲାରେ କୋଶ୍ଚିନ୍ ଦେଲା, ହୁ ହେଜ୍ ବିନ୍ ଇଲେକ୍ଟେଡ୍ ଏଜ୍ ଏ ମେମ୍ବର ଅଫ୍ ଏକ୍ଜିକ୍ୟୁଟିଭ୍ କମିଟି ଅଫ୍
इंटर पार्लियामेंटरी यूनियन, इंटर पार्लियामेंटरी यूनियन दैट इज कॉल्ड एज आईपीयू, इंटर पार्लियामेंटरी यूनियन यूनियन मैंने मन रखा दरकार। तो पचार एज ए मेम्बर हिसाब से क्या इलेक्ट कराई फु हेज बीन इलेक्टेड एज ए मेम्बर टू द एक्जिक्यूटिव कमिटी ऑफ इंटर पार्लियामेंटरी यूनियन। तो इंटर पार्लियामेंटरी यूनियन जो कह पाने क्लीअर जी पचारे ना मेम्बर हिसाब से क्या इलेक्ट कराई फु कैन से तुम जान रखा दरकार किए मेम्बर हिसाब से इलेक्ट होती पे इंटर पार्लियामेंटरी यूनियन रहा कह अपराजिता सरांगी। तो अपराजिता सरांगी तुम जान रखा दरकार जे कि भुवनेश्वर लोकसभा एमपी तुम समस्त जान अपराजिता सरांगी बर्तमान से कौन होती एज ए मेम्बर इलेक्ट होती पे एक्जिक्यूटिव कमिटी ऑफ इंटर पार्लियामेंटरी यूनियन। तो इंटर पार्लियामेंटरी यूनियन एज ए एक्जिक्यूटिव क्लीअर मेम्बर हिसाब से पे लोकसभा एमपी जे कि लाइक आम भुवनेश्वर जे कि लोकसभा एमपी होती पे लोकसभा जी कह मेम्बर ऑफ पार्लियामेंट जो लोकसभा सीट जो मेम्बर ऑफ पार्लियामेंट सीट जो कह कौट एमपी सीट टा भुवनेश्वर से पाई पे जाइए तुम अपराजिता सरंगी एंड बर्तमान जो कह से इंटर पार्लियामेंटरी यूनियन रे कि कौन एक्जिक्यूटिव कमिटी मेम्बर होती पे क्लीअर अल क्लीअर मैंने। तो पोस्ट हरबिन एंड सरंगी विल रिप्रेजेंट द इंडिया एट 15 मेम्बर एक्जिक्यूटिव कमिटी ऑफ द यूनियन। जो पचारा तो एक्जिक्यूटिव कमिटी मेंबर के 15 मेंबर एंड से भितर आम जी कह अपराजिता सरंगी हो जड़े पे जी मुझे इंटर पार्लियामेंटरी यूनियन कथा कह रखे पे तो इंटर पार्लियामेंटरी यूनियन गोटे इंटर इंटरनेशनल ऑर्गेनाइजेशन पे एंड तुम समस्त जान रखा था हेडक्वार्टर जेनेवा प्रेसिडेंट आसने मन रखा दरकार ड्यूट्रेट जी की पे मन रखा दरकार पेचको जी की पे पेचको जी की पे तरह प्रेसिडेंट अच्छा फाउंडेड होता केवे 1889 रे फाउंडेड होता एंड सेक्रेटरी जनरल जो कह पाने मार्टिन चुंगोंग ना मैंने जबरदस्त ना गुड़ाक मैंने ना गुड़ाक कि ना मार्टिन चुंगोंग एंड प्रेसिडेंट आसने मन रखा पे ड्यूट्रेट पेचको अल क्लीअर। तो आशा करी तुम समस्त ये क्वेश्चन को परफेक्टली मन रखि एंड इंटर पार्लियामेंटरी यूनियन आईपीयू रो जदि कहबा पिला माने क्लियर एग्जीक्यूटिव मेंबर हिसाब से किए इलेक्ट होती जाणी रखा दरकार सी होती किए ना अपराजिता सरंगी अल क्लीअर। पे तुम जाच आगर भी आम डिस्कसन करते ना बीसीसीआई कथा डिस्कसन करते बीसीसीआई रो प्रेसिडेंट सौरभ गांगुली थे बर्तमान जब पचारा हु विल बी अपॉइंटेड एज अ न्यू प्रेसिडेंट ऑफ बीसीसीआई बीसीसीआई रो न्यू प्रेसिडेंट किए अपॉइंट होती जल्दी कह फु विल बी अपॉइंटेड एज अ न्यू प्रेसिडेंट ऑफ बीसीसीआई। तो बीसीसीआई रो न्यू प्रेसिडेंट किए अपॉइंट होती पे बीसीसीआई जब कह न्यू प्रेसिडेंट किए अपॉइंट होती कैंसे बीसीसीआई कह न्यू मेंबर हिसाब की इलेक्ट हो कैसे फटाफट आंसर कर देखिए फर्स्ट आंसर किए कौन न्यू मेंबर ऑफ न्यू प्रेसिडेंट सॉरी न्यू प्रेसिडेंट ऑफ बीसीसीआई। तो बीसीसीआई न्यू प्रेसिडेंट किए पे मैंने जान रखा दरकार रोजर बिनी रोजर बिनी 1983 तुम जान इंडिया वर्ल्ड कप फर्स्ट वर्ल्ड कप जीतला। तो वो इंडिया फर्स्ट वर्ल्ड कप विनिंग टीम रे कि हीरो थे मेम्बर थे रोजर बिनी। तो रोजर बिनी को बर्तमान कौन कर बीसीसीआई रो प्रेसिडेंट हिसाब से इलेक्ट कर अपॉइंट कराई पे जे कि रिप्लेस कले क्या ना सौरभ गांगुली को बुझिपार। तो अक्टोबर 18 तारीख पे तो जी कह रोजर बिनी प्रेसिडेंट हिसाब से दायित्वभार ग्रहण करेंगे पे बुझिपार जी कि मुंबईर जो गोटे मीटिंग होता तो से मीटिंग फाइनालाइज कराई कौन ना रोजर बिनी जी कि बीसीसीआई बर्तमान प्रेसिडेंट रही पे एंड आमर अमित शाहर जी कि सुपुत्र जय शाह जी कि जमी बीसीसीआई सेक्रेटरी थे बर्तमान से सेक्रेटरी ही रे बुझिपार क्लीअर एंड राजीव शुक्ला राजीव शुक्ला राजीव शुक्ला जी कि बीसीसीआई रमी वाइस प्रेसिडेंट अच्छा वाइस प्रेसिडेंट रे अल क्लीअर बुझिपार। तो बीसीसीआई कथ दी कह बीसीआई हेडक्वार्टर से मन रखा दरकार मुंबई में जोड़ा कि बीसीआई हेडक्वार्टर अच्छी एंड बीसीसीआई फाउंडेड होता के मन रखा दरकार 1928 बीसीसीआई फाउंडेड होता क्लीअर एंड तुम जान बीसीसीआई हूँ इंडियन क्रिकेट गवर्निंग बॉडी आईसीसी आसला इंटरनेशनल क्रिकेट काउंसिल वर्ल्ड क्रिकेट गवर्निंग बॉडी जो कि आईसीसी ऊपर आम डिस्कसन करे ओके। तो जी कह बीसीसीआई बर्तमान प्रेसिडेंट किए इलेक्ट होती ना रोजर बिनी जी कि पे बीसीसीआई प्रेसिडेंट इलेक्ट होती वाइस प्रेसिडेंट आसे राजीव शुक्ला सेक्रेटरी आसे मनोक जय शाह ओके वेरी गुड आगे बढ़िया।
ପିଲାମାନେ ନେକ୍ସଟ ଗୋଟେ ଡେ ରହିଲା ଇଣ୍ଟରନ୍ୟାସନାଲ ଡେ ଫର୍ ଡିଜାଷ୍ଟର ରିସ୍କ ରିଡକ୍ସନ୍ ତ ଡେ କ'ଣ ପିଲାମାନେ ଇଣ୍ଟରନ୍ୟାସନାଲ ଡେ ଫର୍ ଡିଜାଷ୍ଟର ରିସ୍କ ରିଡକ୍ସନ୍ ଇଟ୍ସ ଅବଜର୍ଭ ଏଭ୍ରି ଇୟର୍ ଅନ୍ ହ୍ୱିଚ୍ ଡେଟ୍ ତ କେଉଁ ଡେଟ୍ରେ ପିଲାମାନେ ଯଦି କହିବା ଇଣ୍ଟରନ୍ୟାସନାଲ ଡେଟ୍ ଫର୍ ଡିଜାଷ୍ଟର ରିସ୍କ ରିଡକ୍ସନ୍ ହିସାବରେ ପିଲାମାନେ ଅବଜର୍ଭ କରାଯାଉ କେନ୍ ସେ 11 ଅକ୍ଟୋବର 12 ଅକ୍ଟୋବର 13 ଅକ୍ଟୋବର ନା 10 ଅକ୍ଟୋବର ଜଲ୍ଦି କହିବ ଇଣ୍ଟରନ୍ୟାସନାଲ ଡେ ଫର୍ ଡିଜାଷ୍ଟର ରିସ୍କ ରିଡକ୍ସନ୍ ଇଜ୍ ଅବଜର୍ଭ ଏଭ୍ରି ଇୟର୍ ଅନ୍ ହ୍ୱିଚ୍ ଡେଟ୍ ତ କେଉଁ ଡେଟ୍ରେ ଇଣ୍ଟରନ୍ୟାସନାଲ ଡେ ଫର୍ ଡିଜାଷ୍ଟର ରିସ୍କ ରିଡକ୍ସନ୍ ହିସାବରେ ପିଲାମାନେ ଅବଜର୍ଭ କରାଯାଏ କେଉଁ ଡେଟ୍କୁ ନା ଆମେ କହିବା ଅକ୍ଟୋବର 13 ତାରିଖକୁ ପିଲାମାନେ ଇଣ୍ଟରନ୍ୟାସନାଲ ଡେ ଫର୍ ଡିଜାଷ୍ଟର ରିଡକ୍ସନ୍ ହିସାବରେ ଆମେ ଅବଜର୍ଭ କରୁ ସେ ପିଲାମାନେ କ୍ଲିଅର ବୁଝିପାରିଲ ଅଲ୍ କ୍ଲିଅର ପିଲାମାନେ ସମସ୍ତେ ଜାଣି ରଖା ଦରକାର ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବନିପାରେ 2022 ର ଯଦି କହିବା ଥେମ୍ କ'ଣ ରହୁଛି ସବଷ୍ଟାନ୍ସିଆଲି ଇନକ୍ରିଜ୍ ଦ ଆଭେଲେବିଲିଟି ଆଣ୍ଡ ଆସେସ୍ ଟୁ ମଲ୍ଟିହାଜାର୍ଡ ଏର୍ଲି ୱାର୍ନିଂ ସିଷ୍ଟମ୍ ଆଣ୍ଡ ଡିଜାଷ୍ଟର ରିସ୍କ ଇନଫର୍ମେସନ୍ ଆଣ୍ଡ ଆସେସ୍ମେଣ୍ଟ ଫର୍ ପିପଲ୍ ବାଏ 2030 ମାନେ ଗୋଟେ ଲମ୍ବା ଚଉଡ଼ା ଥେମ୍ ଅଛି ତାର ଓକେ ସବଷ୍ଟାନ୍ସିଆଲି increase the availability and access to multi-hazard early warning system and disaster risk information and assessment for people 2030 and October 13 ku disaster reduction international day for disaster reduction is ram observe karuchan very good morning yes aaj hi onda divas but tumhe jani chho sithme mau discussion karini onda divas upra ek day aaj acha pilamane ଆଉ ଗୋଟେ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଆସିଲା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହ୍ୱିଚ୍ ଅଫ୍ ଦ ଫଲୋଇଂ ୟୁନିୟନ୍ ମିନିଷ୍ଟର ହେଜ୍ ଇନାଗୁରେଟେଡ୍ ଫୋର୍ଥ ହେଲି ଇଣ୍ଡିଆ ସମିଟ୍ 2022 ଇନ୍ ଶ୍ରୀନଗର ତ କାହା ଦ୍ୱାରା ଯଦି କହିବା ଚତୁର୍ଥ ହେଲି ଇଣ୍ଡିଆ ସମିଟ୍କୁ ଇନାଗୁରେଟ୍ କରାଯାଇଛି ହେଲି ଇଣ୍ଡିଆ ସମିଟ୍ ଜଲ୍ଦି କହିବ ଭେରି ଗୁଡ୍ ମର୍ଣ୍ଣିଂ ଟୁ ଅଲ୍ ଭେରି ଗୁଡ୍ ମର୍ଣ୍ଣିଂ ତ କାହା ଦ୍ୱାରା ପିଲାମାନେ କେଉଁ ୟୁନିୟନ୍ ମିନିଷ୍ଟରଙ୍କ ଦ୍ୱାରା ଫୋର୍ଥ ହେଲି ଇଣ୍ଡିଆ ସମିଟ୍କୁ ଇନାଗୁରେଟ୍ କରାଯାଇଛି ଶ୍ରୀନଗରରେ ଜ୍ୟୋତିରାଦିତ୍ୟ ସିନ୍ଦେ ନା ପିୟୁଷ ଗୋୟାଲ ଜିତେନ୍ଦ୍ର ସିଂ ନା ସୁରେଶ ପ୍ରଭୁ ତ ପିଲାମାନେ ତୁମେ ଜାଣି ରଖିବା ଦରକାର ସିଭିଲ୍ ଆଭିଏସନ୍ ମିନିଷ୍ଟର ଯେ କି ପିଲାମାନେ ଆମର ଜ୍ୟୋତିରାଦିତ୍ୟ ସିନ୍ଧିଆ ଅଛନ୍ତି ପିଲାମାନେ ତ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଦ୍ୱାରା ପିଲାମାନେ ଯଦି କହିବା ଫୋର୍ଥ ଯଦି କହିବା ହେଲି ଇଣ୍ଡିଆ ସମିଟ୍କୁ ଇନାଗୁରେଟ୍ କରାଯାଇଛି କେଉଁ ଜାଗାରେ ନା ଶ୍ରୀନଗରରେ ଅଲ୍ କ୍ଲିଅର ବୁଝିପାରିଲ ଇଏ ସମ ପିଲାମାନେ ତୁମେ ସମସ୍ତେ ଜାଣି ରଖିବା ଦରକାର ଯଦି କହିବା ଫୋର୍ଥ ହେଲି ଇଣ୍ଡିଆ ସମିଟ୍କୁ ଇନାଗୁରେଟ୍ କରାଯାଇଛି ତା ଥେମ୍ କ'ଣ ଥିଲା ହେଲିକପ୍ଟର୍ସ ଫର୍ ଲାଷ୍ଟ ମାଇଲ୍ କନେକ୍ଟିଭିଟି ଥେମ୍ କ'ଣ ଥିଲା ପିଲାମାନେ ହେଲିକପ୍ଟର୍ସ ଫର୍ ଲାଷ୍ଟ ମାଇଲ୍ କନେକ୍ଟିଭିଟି ଯେଉଁଟାକି ଆମେ କହିବା ହେଲି ଇଣ୍ଡିଆ ସମିଟ୍ର ତାର ଥେମ୍ଟା ଥିଲା ପିଲାମାନେ କେଉଁଠି ଅର୍ଗାନାଇଜ୍ କରାଯାଇଛି ଶ୍ରୀନଗରରେ ଅଲ୍ କ୍ଲିଅର ବୁଝିପାରିଲ ଆଣ୍ଡ ଇନ୍ ଦ ପ୍ରେଜେନ୍ସ ଅଫ୍ ଆମେ ଯଦି କହିବା ଏଲ୍ଟି ଗଭର୍ଣ୍ଣର ଯେ କି ମନୋଜ ସିହ୍ନାଙ୍କ ପ୍ରେଜେନ୍ସଟାକୁ ଇନାଗୁରେଟ୍ କରାଯାଇଛି ପିଲାମାନେ ନେକ୍ସଟ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆଣ୍ଡ ତୁମେ ଜାଣିଛ ଏଇ କ୍ୱେଶ୍ଚିନ୍ଟା ବି ତୁମର ପ୍ରାୟ କରେଣ୍ଟ ଆଫେୟାର ଯେତିକି ବି ସାଇଡ୍ ଅଛି ସବୁଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଅଛି ଯଦି କହିବା ହୁ ଏମଙ୍ଗ ଦ ଫଲୋଇଂ ଆକ୍ଟର ୱିଲ୍ ବି ଦ ଫାଷ୍ଟ ଆକ୍ଟର ଟୁ ସୁଟ୍ ଇନ୍ ସ୍ପେସ୍ ଫାଷ୍ଟ ଆକ୍ଟର ଯେ କି ଆମେ କହିବା ଯେଉଁଟାକି ସ୍ପେସ୍ରେ ଗୋଟେ ସୁଟ୍ ହେଇଥିବା ବା ସ୍ପେସ୍ରେ ସୁଟିଂ କରାଯାଇଥିବା ଫାଷ୍ଟ ଆକ୍ଟର କିଏ ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟାକି ପ୍ରାୟ କରେଣ୍ଟ ଆଫେୟାର୍ର ସାଇଟ୍ରେ ତମେ ଦେଖିଥିବ ଏଇ କ୍ୱେଶ୍ଚିନ୍କୁ ହାଇଲାଇଟ୍ କ୍ୱେଶ୍ଚିନ୍ସ କରାଯାଇଛି ହେଉଛି ଟମ୍ କ୍ରୁଜ୍ ବୁଝିପାରିଲ ପିଲାମାନେ ବୁଝିପାରିଲ ତ ଆନ୍ସର୍ କ'ଣ ନା ଟମ୍ କ୍ରୁଜ୍ ଅଲ୍ କ୍ଲିଅର ବୁଝିଲ ନା ପିଲାମାନେ ଆଣ୍ଡ ହେଉଛନ୍ତି ଫାଷ୍ଟ ଆକ୍ଟର ସୁଟ୍ ଇନ୍ ସ୍ପେସ୍ ସ୍ପେସ୍ରେ ସୁଟିଂ ହେଇଛି କ୍ଲିଅର ଆଉ ଉପରେ ଆଉ କ'ଣ କ୍ୱେଶ୍ଚିନ୍ସ ଆସିପାରେ ତ ଟମ୍ କ୍ରୁଜ୍ ହିଁ କ୍ୱେଶ୍ଚିନ୍ସ ରହିପାରେ ଆଉ ଏକ୍ସଟ୍ରା କ୍ୱେଶ୍ଚିନ୍ସ ଆଉ ଏକ୍ସଟ୍ରା ଏକ୍ସପ୍ଲାନେସନ୍ ଆଉ କିଛି ନାହିଁ ଆର୍ ବୁଝିପାରିଲ ତ କ୍ୱେଶ୍ଚିନ୍ ଆଜି କ'ଣ କ'ଣ ଆମେ ଡିସ୍କସନ୍ କଲେ ଆଜିର ସେସନ୍ରେ ଆଜିର ସେସନ୍ର କ୍ୱେଶ୍ଚିନ୍ ଥିଲା ଆମେ ଦେଖିଲେ ଗୋଟେ ସିକ୍ୟୁରିଟି ଏକ୍ସରସାଇଜ୍କୁ ଇଣ୍ଡିଆ ନେଭି କଣ୍ଡକ୍ଟ କରିଛି ତାର ନାଁ କ'ଣ ଥିଲା ନା ପ୍ରସ୍ଥାନ ନେକ୍ସଟ ଆମେ ଦେଖିଲେ ୱାର୍ଲଡ ସାଇଟ୍ ଡେ କଥା 13 ଅକ୍ଟୋବର ଅବଜର୍ଭ କରାଯାଇଛି ବା ସେକେଣ୍ଡ ଥର୍ସଡେ ଲଭ୍ ୟୋର୍ ଆଇସ୍ ଗୋଟେ ଥେମ୍ ଥିଲା ନେକ୍ସଟ ଆମେ କହିବା ପିଲାମାନେ ଚାଇନା କ'ଣ କରିଛି ନା ସକ୍ସେସଫୁଲି ଲଞ୍ଚ କରିଛି ଫାଷ୍ଟ କମ୍ପ୍ରେହେନ୍ସିଭ୍ ସ୍ପେସ୍ ବେସ୍ଡ ସୋଲାର ଟେଲିସ୍କୋପ୍କୁ
ଯେଉଁଟା କି କୋଫୁ ୱାନ୍ ଏଣ୍ଡ ଇଣ୍ଡିଆ ବି ପ୍ଲାନ୍ କରିଛି ଆଦିତ୍ୟ L1କୁ ଲଞ୍ଚ କରିବ। ନେକ୍ସଟ ଆମେ ଡିସ୍କସନ୍ କରିଥିଲେ କୋଲ୍ ଇଣ୍ଡିଆ ଲିମିଟେଡ୍ ସହିତ ଏଣ୍ଡ NLC ସହିତ କୋ କମ୍ପାନୀ MOU କରିଛି, ଯେ କି ଗ୍ୟାସ୍ ଯଦି କହିବା କୋଲ୍ ଗ୍ୟାସିଫିକେସନ୍ ବେସ୍ଡ ପ୍ଲାଣ୍ଟକୁ ସେଟଅପ୍ କରିବ। ତ ଜାଣି ରଖିବା ଦରକାର ସେଥିଲା ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍ସ। ନେକ୍ସଟ ଆମେ ଡିସ୍କସନ୍ କରିଥିଲେ ଆଜିର କୋଶ୍ଚିନ୍ କ'ଣ ଥିଲା, ସେସନ୍ର କୋଶ୍ଚିନ୍ସ କ'ଣ ଥିଲା। ନେକ୍ସଟ ଆମେ ଡିସ୍କସନ୍ କରିଥିଲେ ପ୍ରାଇମ ମିନିଷ୍ଟର ଡେଭଲପମେଣ୍ଟ ଇନ୍ ସ୍କିମ୍କୁ କେଉଁ ଏରିଆର ଡେଭଲପମେଣ୍ଟ ପାଇଁ ଲଞ୍ଚ କରାଯାଇଥିଲା ବା କେଉଁ ରିଜନ୍ର ଡେଭଲପମେଣ୍ଟ ପାଇଁ, ନର୍ଥ ଇଷ୍ଟ ରିଜନ୍ର। ନେକ୍ସଟ ଆମେ ଡିସ୍କସନ୍ କରିଥିଲେ ପିଲାମାନେ ନା ଆଥଲେଟିକ୍ ଇଣ୍ଟିଗ୍ରିଟି ୟୁନିଅନ୍ କାହାକୁ ପିଲାମାନେ ବ୍ୟାନ୍ କରିଛି, କେଉଁ ଆଥଲେଟ୍କୁ, କମଲପ୍ରୀତ କୌର ଯିଏକି ଡିସ୍କସ୍ ଥ୍ରୋ ପ୍ଲେୟର ଥିଲେ ପିଲାମାନେ, ଆଣ୍ଡ ବର୍ତ୍ତମାନ କମଲପ୍ରୀତ କୌର ବ୍ୟାନ୍ ହେଇଛନ୍ତି ଆଥଲେଟିକ୍ ଇଣ୍ଟିଗ୍ରିଟି ୟୁନିଟ୍ ଦ୍ୱାରା, ଯେଉଁଟାକି ଆଗରୁ କହିବା ଧନଲକ୍ଷ୍ମୀଙ୍କୁ ଆଣ୍ଡ ନବଜିତ କୌର ଧିଲନ୍ଙ୍କୁ ମଧ୍ୟ ବ୍ୟାନ୍ କରାଯାଇଥିଲା। ନେକ୍ସଟ 36 ନ୍ୟାସନାଲ୍ ଗେମ୍ ଉପରେ ମଧ୍ୟ ଡିସ୍କସନ୍ କଲେ, ଷ୍ଟାର୍ଟ ହେଇଥିଲା 29 ସେପ୍ଟେମ୍ବରରେ, କନକ୍ଲୁଡେଡ୍ ହେଲା 12 ଅକ୍ଟୋବରରେ। 128 ମେଡ଼ାଲ ପାଇକି ସର୍ଭିସେସ୍ ଦେଇକି ଟପ୍ ମୋଷ୍ଟ ପୋଜିସନ୍ରେ ଥିଲା, 61 ଗୋଲ୍ଡ ମିଳିଥିଲା। ଯଦି କହିବା ପିଲାମାନେ ହର୍ଷିକା ରାମଚନ୍ଦ୍ରନଙ୍କୁ ଫିମେଲ୍ ପ୍ଲେୟର୍ ଆୱାର୍ଡ଼ ମିଳିଥିଲା ଆଣ୍ଡ ସଜନ ପ୍ରକାଶକୁ ବେଷ୍ଟ ମେଲ୍ ପ୍ଲେୟର୍ ଆୱାର୍ଡ଼ ମିଳିଥିଲା ପିଲାମାନେ। ଯଦି କହିବା ତାର ମାସ୍କଟ୍ ଥିଲା ସବସ୍ ଥିଲା ଗୋଟେ କପ୍ଟା, ଆଣ୍ଡ ଯଦି କହିବା ଏକ ଭାରତ ଶ୍ରେଷ୍ଠ ଭାରତ ତାର ଏନ୍ଥେମ୍ ଥିଲା। ନେକ୍ସଟ ଆମେ ଦେଖିଲେ ମେଡ଼ାଲ ଟେଲିରେ ଟପ୍ 5 ଯଦି କହିବା ୟୁନିଅନ୍ ଟେରିଟୋରି କିମ୍ବା ଷ୍ଟେଟ୍ କିମ୍ବା ଟିମ୍ କଥା ଦେଖିବା, ସର୍ଭିସେସ୍ 1 ନମ୍ବର, ମହାରାଷ୍ଟ୍ର 2 ନମ୍ବର, ହରିୟାଣା 3 ନମ୍ବର, କର୍ଣ୍ଣାଟକ 4 ନମ୍ବର ଆଣ୍ଡ ତାମିଲନାଡ଼ୁ 5 ନମ୍ବର ଥିଲା। ତାପରେ ପିଲାମାନେ ଆମେ ଡିସ୍କସନ୍ କଲେ ଇଣ୍ଟର ପାର୍ଲିଆମେଣ୍ଟାରୀ ୟୁନିଅନ୍ର ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଯିଏକି ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଅଛନ୍ତି। ବିସିସିଆଇ ପ୍ରେସିଡେଣ୍ଟ କଥା ମଧ୍ୟ ଡିସ୍କସନ୍ କଲେ ରୋଜର ବେନି, ଯିଏକି 83 ୱାର୍ଲଡ କପ୍ ହିରୋ ବା 83 ୱାର୍ଲଡ କପ୍ର ଯିଏକି ମେମ୍ବର ଥିଲେ, ରୋଜର ବେନିକୁ ପ୍ରେସିଡେଣ୍ଟ କରାଯାଇଛି, ବର୍ତ୍ତମାନ ସେ ରିପ୍ଲେସ୍ କଲେ କାହାକୁ ନା ସୌରଭ ଗାଙ୍ଗୁଲିଙ୍କୁ। ଡିଜାଷ୍ଟର ରିସ୍କ ରିଡକ୍ସନ୍ ଡେ କଥା ଅବଜର୍ଭ କଲେ 13 ଅକ୍ଟୋବର। ନେକ୍ସଟ ଆମେ ଡିସ୍କସନ୍ କଲେ ପିଲାମାନେ 4th ହେଲି ଇଣ୍ଡିଆ ସମିଟ୍କୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଦ୍ୱାରା ଇନାଗୁରେଟ୍ କରାଯାଇଛି, କେଉଁ ଜାଗାରେ ନାମ କହିବା ପିଲାମାନେ ଶ୍ରୀନଗରରେ। ଆଣ୍ଡ ତୁମେ ଜାଣି ରଖିବା ଦରକାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ୍ ଜାମ୍ମୁ କାଶ୍ମୀର ସେ ମଧ୍ୟ ଜଏନ୍ କରିଥିଲେ, ସେ ଥିଲେ ମନୋଜ ସିହ୍ନା। ନେକ୍ସଟ ଫାଷ୍ଟ ଆକ୍ଟର ଟୁ ସୁଟ୍ ଇନ୍ ସ୍ପେସ୍ ଆମେ ଡିସ୍କସନ୍ କଲେ ଟମ୍ କ୍ରୁଜ୍। ତ ଆଶା କରିବି ଆଜିର କୋଶ୍ଚିନ୍ସ ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିଥିବ, ଆଣ୍ଡ ସବୁଦିନ ପ୍ରୟାସ ଜାରି ରହିଛି ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ନେଇକି ଆସିବା, ଡିସ୍କସନ୍ କରିବା, ଆଣ୍ଡ ତୁମମାନଙ୍କୁ ସବୁ କୋଶ୍ଚିନ୍ସକୁ ବାଇ ହାର୍ଟ କରାଇଦେବା। 13 ଅକ୍ଟୋବରରେ କିଛି କୋଶ୍ଚିନ୍ ପଚାରିଥିଲି ପିଲାମାନେ, ଆଣ୍ଡ ତୁମ ଭିତରୁ ବହୁତ ସାରା ଛୁଆମାନଙ୍କ ଆନ୍ସର କମେଣ୍ଟ ସେକ୍ସନ୍ରେ ମିଳିଥିଲା। ଖୁସି ଲାଗେ ଯେତେବେଳେ ତୁମେ ସମସ୍ତେ କମେଣ୍ଟ ସେକ୍ସନ୍ରେ କୋଶ୍ଚିନ୍ ଅଫ୍ ଦ ଡେର କୋଶ୍ଚିନ୍ ଆନ୍ସର ଗୁଡ଼ାକ କୁହ, ଯେତେବେଳେ ତୁମେ ନ ଦିଅ ନା ବହୁତ ଦୁଃଖ ଲାଗେ। ଆଶା କରିବି ଆଜି ମଧ୍ୟ ତୁମେ ସମସ୍ତେ କୋଶ୍ଚିନ୍ ଅଫ୍ ଦ ଡେର କୋଶ୍ଚିନ୍ ଆନ୍ସର ଗୁଡ଼ାକ କମେଣ୍ଟ ସେକ୍ସନ୍ରେ କହିବ, ସମସ୍ତଙ୍କ ଆନ୍ସର ଯେମିତି ମୋତେ ଆଜି ମିଳିବ କମେଣ୍ଟ ସେକ୍ସନ୍ ଆଫ୍ଟର କ୍ଲାସ୍। ଯେଉଁ କମେଣ୍ଟ ସେକ୍ସନ୍ ତୁମେ ସମସ୍ତେ ଆଜିର କୋଶ୍ଚିନ୍ ଅଫ୍ ଦ ଡେର କୋଶ୍ଚିନ୍ ଆନ୍ସର ଗୁଡ଼ାକ କହିବ, ପ୍ରିଭିୟସ୍ କ୍ଲାସ୍ରେ ଯେଉଁ କୋଶ୍ଚିନ୍ ପଚାରିଥିଲି ତା ଆନ୍ସର ଗୁଡ଼ାକ ମଧ୍ୟ ମୁଁ ତୁମମାନଙ୍କୁ କହିଦେବି। ଓକେ, ତ 13 ଅକ୍ଟୋବର ଆମର କୋଶ୍ଚିନ୍ ଅଫ୍ ଦ ଡେର କୋଶ୍ଚିନ୍ସ କ'ଣ ଥିଲା ପିଲାମାନେ, ଫାଷ୍ଟ କୋଶ୍ଚିନ୍ ପଚାରିଥିଲି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ତୁମେ ଜାଣିଛ 50 ନମ୍ବର ଚିଫ୍ ଜଷ୍ଟିସ୍ ବନିବେ କିଏ, DY ଚନ୍ଦ୍ରଚୂଡ଼, ଯେଉଁଟାକି ତୁମର ଫାଷ୍ଟ କୋଶ୍ଚିନ୍ ଆନ୍ସର DY ଚନ୍ଦ୍ରଚୂଡ଼। ମୁଁ ପଚାରିଥିଲି ICC ପ୍ଲେୟର ଅଫ୍ ଦ ମନ୍ଥ ଆୱାର୍ଡ September 2022 ପାଇଁ କାହାକୁ ମିଳିଥିଲା, ହରମନପ୍ରୀତ କୌର। ନେକ୍ସଟ ଆମେ ଡିସ୍କସନ୍ କରିଥିଲେ FIH ପ୍ଲେୟର ଅଫ୍ ଦ ଇୟର ମେନ୍ସ କାଟେଗୋରି, ଯଦି କହିବା ପିଲାମାନେ ମେନ୍ସ କାଟେଗୋରିରେ ତୁମେ ସମସ୍ତେ ଜାଣି ରଖିବା ଦରକାର, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ବନିପାରେ ପିଲାମାନେ, କିଏ ନା ହରମନପ୍ରୀତ ସିଂ। ନେକ୍ସଟ ଆମେ କହିବା FIH ପ୍ଲେୟର ଅଫ୍ ଦ ଇୟର ଓମେନ୍ସ କାଟେଗୋରି ଯଦି କହିବା, ଏଇଟା ବି ଗୋଟେ ତୁମ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଫିଲିସ୍ ଆଲବର୍ଟସ। ନେକ୍ସଟ ଚିଫ୍ ମିନିଷ୍ଟର ଅଫ୍ ହ୍ୱିଚ୍ ଷ୍ଟେଟ୍ ହେଜ୍ ଲଞ୍ଚ ଫୁଟବଲ୍ ଫର୍ ଅଲ୍ ପ୍ରୋଗ୍ରାମ, କେଉଁ ଚିଫ୍ ମିନିଷ୍ଟରଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା, ଓଡ଼ିଶା, ନବୀନ ଭାଇନାଙ୍କ ଦ୍ୱାରା। ଓକେ, ତ ଆନ୍ସର କ'ଣ ହେବ, ଓଡ଼ିଶା। ତ ପ୍ରିଭିୟସ୍ କ୍ଲାସେସ୍ର କୋଶ୍ଚିନ୍ ଅଫ୍ ଦ ଡେର କୋଶ୍ଚିନ୍ ଆନ୍ସର ସୃଷ୍ଟି ପ୍ରିୟା ଆନ୍ସର ଦେଇଥିଲେ, ରଶ୍ମିତା ଆନ୍ସର ଦେଇଥିଲେ, ଅନିଲ କୁମାର ମହାନ୍ତିଙ୍କର ବି ଆନ୍ସର ଆସିଥିଲା, ଅତୁଲ୍ୟ ବି ଆନ୍ସର କରିଥିଲେ, ଶିଳ୍ପା ସେଠୀ, ରୋଶନୀ ମହାପାତ୍ର, ମିସ୍ତି, ବନୟୋସ୍ନା, ରାଧିକା, ବୀରେନ୍ଦ୍ର, ଅଜୟ, ମିହିରଙ୍କ ଆନ୍ସର ଆସିଥିଲା, ଯେଉଁମାନେ ବି ଆନ୍ସର କହିଥିଲ, ଭେରି ଗୁଡ୍, ବହୁତ ବଡ଼ା। ଆଣ୍ଡ ଆଜିର କୋଶ୍ଚିନ୍ ଅଫ୍ ଦ ଡେର କୋଶ୍ଚିନ୍ ଆନ୍ସର ମଧ୍ୟ ତୁମେ ସମସ୍ତେ କମେଣ୍ଟ ସେକ୍ସନ୍ରେ କହିବ। ଆଜିର କୋଶ୍ଚିନ୍ ଅଫ୍ ଦ ଡେର କୋଶ୍ଚିନ୍ସ ରହୁଛି, ହ୍ୱିଚ୍ ଡେ ସେଲିବ୍ରେଟେଡ୍ ୱାର୍ଲଡ ଆଥଲେଟିକ୍ସ ଡେ, ଆଥଲେଟିକ୍ସ ଡେଟା କେବେ କହିବ। ନେକ୍ସଟ କୋଶ୍ଚିନ୍ ଆସିଲା ପିଲାମାନେ, ତିନିଟା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଆପଏଣ୍ଟ ହେଇଛନ୍ତି, ତୁମେ ଜାଣିଛ ତିନିଟା ହାଇକୋର୍ଟର ଚିଫ୍ ଜଷ୍ଟିସ୍କୁ ଆପଏଣ୍ଟ କରାଯାଇ, ତ ପଚାରିଲା ରାଜସ୍ଥାନ ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି, କମେଣ୍ଟ ସେକ୍ସନ୍ରେ କହିବ। ନେକ୍ସଟ ଇଣ୍ଡିଆ ଆମ୍ବାସଡର ଟୁ ଗୁଏନା, ଆମ୍ବାସଡର ଟୁ ଗୋଏନା, ଗୋଏନା ପାଇଁ ପିଲାମାନେ କିଏ ଆମ୍ବାସଡର ଆପଏଣ୍ଟ ହେଇଛନ୍ତି, ତୁମର
सेकेंड क्वेश्चन रोचे आज क्वेश्चन अफ द डे सॉरी थर्ड क्वेश्चन रोचे फोर्थ क्वेश्चन रोचे पिला माने अच्छा एथलेटिक्स डेटा दिथर रही जाइए अच्छा एथलेटिक्स डेटा केमती दि माइंड मिस्टेक दिथर रही जाइए तो एथलेटिक्स डेटा दिथर रही जाइए केमती अच्छा छाड़ ओके नेक्स्ट फिफ्थ क्वेश्चन तुम मन पर रोचे पिला माने इनइक्वालिटी रिडक्शन इंडेक्स रिडक्शन कमिटमेंट इंडेक्स रे इंडिया रैंक केतना नंबर ये तुम फिफ्थ क्वेश्चन तो आशा करी तुम समस्त क्वेश्चन अफ द डे क्वेश्चन आंसर गुडाक कमेंट सेक्शन में कह एंड बेच को जो एनरोल करुच प्रोमो कोड Y281 को यूज करने जमा भूल पंचायत एक्जिक्यूटिव ऑफिसर सब मोस्ट अवेटेड बेच आज स्टार्ट तुम जो चाहूच ये बेच को एनरोल करने एनरोल कर प्रोमो कोड Y281 यूज करने जमा भूल क्लीयर एकलव्य W बेच Y281 जेकोसी बेच को एनरोल करुच प्रोमो कोड Y281 यूज करने जमा भूल BSS र टेसरीज आसु जूनियर एक्जिक्यूटिव असिस्टेंट रो पेज आसु जूनियर एक्जिक्यूटिव असिस्टेंट रो टेसरीज आसु ओडिया बैकग्राउंड बुक आसु रुद्राक्ष कंप्लीट फाउंडेशन पेज आसु किबा अर्जुन पेज आसु किबा सार्थक पेज ओडिसा प्राइम टेस्ट पेज किबा ओडिया स्टेट एग्जाम मापेक जे कोनोसी पेज को एनरोल करूच Y281 यूज करिया पय जमा भूलिबन अक्टोबर ऑफर फ्लैट 17% डिस्काउंट यूज माय प्रोमो कोड Y281 ओके क्लियर एंड पिला माने सेशन को जे लाइक करनो लाइक करिकी क्लास रो एग्जिट हबो शेयर जदि करिनो संग मानक सहित एबे ही शेयर करिबो पिला माने वैल्यूएबल कमेंट्स दियो चैनल को जदि सब्सक्राइब करनो सब्सक्राइब मध्ये करिबो थैंक यू लव यू हैव ए ग्रेट डे ठीक 7:00 रे आज जनरल अवेयरनेस सेशन अछि ठीक 7:00 रे जॉइन करबो एंड धमाकेदार जनरल अवेयरनेस रो क्वेश्चन मध्ये डिस्कशन कर थैंक यू पिला माने हैव ए ग्रेट डे।